ଶ୍ରୋତା ମଣ୍ଡଳୀ, ଆଜି ଥିଙ୍କର୍ସ କ୍ଲବର ଦ୍ୱିତୀୟ ୱେବିନାର। ବର୍ତ୍ତମାନ ଆମେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛୁ, ସେଥିରେ ବିଶେଷ ଭାବେ ବିବ୍ରତ ହେବା ନାହିଁ, କାରଣ 300 ବର୍ଷରୁ ଶିକ୍ଷା ମିଳେ। 1720 ମସିହାରେ ପ୍ଲେଗ ରୋଗ, 1820 ମସିହାରେ ହଇଜା ରୋଗ ଏବଂ 1920ରେ ସ୍ପାନିଶ ରୋଗ ହୋଇ ଜନଜୀବନକୁ ବ୍ୟସ୍ତ କରିଥିଲା। ବର୍ତ୍ତମାନ 2020ରେ ଯେଉଁ କରୋନା ଭୂତାଣୁ ଆତଙ୍କରାଜ ସୃଷ୍ଟି କରିଛି, ତାହା ଏ ଟୀକା ଦ୍ୱାରା ହିଁ କ୍ରମେ ବିଲୁପ୍ତ ହେବ। ତେଣୁ ଏହି ପରିମୁହୂର୍ତ୍ତରେ ଆମେ ବିଷୟବସ୍ତୁ ନେଇଛୁ, ଶ୍ରେଷ୍ଠ କର୍ମ କ'ଣ? ବିଶ୍ୱର ବିଭିନ୍ନ ଓଡ଼ିଆ ସମାଜ, ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆମେ ଯୋଡ଼ିବାକୁ ଚେଷ୍ଟା କରିଛୁ। ଏହାର କାରଣ ହେଉଛି, ଆମର ଭାଗବତରେ କୁହାଯାଇଛି, "ବହୁ ଜନମ ତପ ଫଳେ ମନୁଷ୍ୟ ଜନ୍ମ ମହି ତଳେ, ଦୁର୍ଲଭ ଏ ମଣିଷ ଶରୀର, ଈଶ୍ୱର ପୂଜାର ମନ୍ଦିର।" ସେଇଭଳି ଭାବରେ ଗୀତାରେ କୁହାଯାଇଛି, "କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।" ଆମର କର୍ମଚାରୀ ମାନଙ୍କ ପାଇଁ ଗୋଟେ ସର୍ଭିସ କୋଡ୍ ରହିଛି, ସମ୍ବିଧାନ ରହିଛି, ନିୟମ କାନୁନ ରହିଛି। ସେଇଭଳି ପରମାତ୍ମାଙ୍କ ସୃଷ୍ଟିରେ ପରିଚାଳନା ପାଇଁ ମଧ୍ୟ ଗୋଟେ ସମ୍ବିଧାନ ଅଛି। ତାହା ହିଁ ଆମର ବିଶ୍ୱ ମାନବ ସେବା ପାଇଁ ଉଦ୍ଦିଷ୍ଟ। ଏହାର ନାମ ହେଉଛି ବେଦ। ଧର୍ମ ନାମରେ ସମ୍ପ୍ରଦାୟ ଅନେକ, ସେ ସବୁକୁ ବିଚାର ନ ନେଇ ଆମେ ଶାସ୍ତ୍ର ମତେ ସୁକର୍ମ ଏବଂ କୁକର୍ମ ଏବଂ ଶ୍ରେଷ୍ଠ କର୍ମ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଜି ଆମ ଗଣରେ ଅଛନ୍ତି ସ୍ୱାମୀଜୀ ଶୁଦ୍ଧାନନ୍ଦ ସରସ୍ୱତୀ। ସେ ବୈଦିକ ବିଚାରଧାରାରେ ପ୍ରାୟ ବହୁ ଆଲୋଚନା କରୁଛନ୍ତି ଏବଂ ବହୁ ଜନସମାଜ ତାଙ୍କ ଦ୍ୱାରା ଉପକୃତ ହେଉଛନ୍ତି। ସେଇ ପରିପ୍ରେକ୍ଷୀରେ ସ୍ୱାମୀଜୀଙ୍କୁ ସହିତ ଆମେ ବର୍ତ୍ତମାନ ଆଲୋଚନା କରିବା ଏବଂ ଆମ ସହିତ ଅଛନ୍ତି ଆମେରିକା ଓଡ଼ିଆ ସମାଜର ସଭାପତି କୁକୁ ଦାସ। ସେ ମଧ୍ୟ ଏହି ଆଲୋଚନାରେ ଅଂଶଗ୍ରହଣ କରିବେ। ତେଣୁ ବର୍ତ୍ତମାନ ସ୍ୱାମୀଜୀ, ଆପଣଙ୍କୁ ମୋର ପ୍ରଶ୍ନ, କର୍ମ କହିଲେ କଣ ବୁଝାଏ? ଜୀବାତ୍ମାର ମୌଳିକ ଉଦ୍ଦେଶ୍ୟ ଦୁଇଟି। ଗୋଟିଏ ହେଲା ସୁଖ ପ୍ରାପ୍ତି କରିବା ଏବଂ ଅନ୍ୟଟି ହେଲା ଦୁଃଖରୁ ଉଦ୍ଧାର ପାଇବା। ଏ ଦୁଇଟି ହେଉଛି ଜୀବାତ୍ମାର ମୌଳିକ ଉଦ୍ଦେଶ୍ୟ। ଏବଂ ଜୀବାତ୍ମା ଯୋଉ ସୁଖ ଚାହେଁ, ସେ ଚାହେଁ ଚିରନ୍ତନ ସୁଖ, ସବୁବେଳ ପାଇଁ ସୁଖ, ଯୋଉ ସୁଖ କେବେ ତାଠୁ ଯିବନି। ଏବଂ ଜୀବାତ୍ମା ପାଖରେ ତିନୋଟି ସାଧନ ଅଛି। ଗୋଟେ ହେଲା ମନ, ଆଉ ଗୋଟିଏ ହେଲା ବାଣୀ ଏବଂ ଆଉ ଗୋଟିଏ ହେଲା ଶରୀର। ଅତଃ କର୍ମର ଏକ ସମ୍ପୂର୍ଣ୍ଣ ପରିଭାଷା ହେଲା ଜୀବାତ୍ମାର ଦୁଇଟି ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ପାଇଁ ମନ, ବାଣୀ, ଶରୀର ମାଧ୍ୟମରେ ଜୀବାତ୍ମା ଯେଉଁ ଚେଷ୍ଟା ବିଶେଷ କରେ, ତାକୁ କର୍ମ ବୋଲି କୁହାଯାଇଛି ଶାସ୍ତ୍ରରେ। ଏଇଠି ଗୋଟିଏ କଥା ଆପଣମାନେ ସମସ୍ତେ ଧ୍ୟାନ ରଖିବା ଉଚିତ। କ୍ରିୟା ଏବଂ କର୍ମ, ଏ ଦୁଇଟି ଭିତରେ ପାର୍ଥକ୍ୟ ଅଛି। ଆମ ଶରୀର ଭିତରେ ଅନେକ ସ୍ୱାଭାବିକ କ୍ରିୟା ହଉଛି। ଆମେ ଶୋଇ ପଡ଼ିଲେ ମଧ୍ୟ ଆମର ଶ୍ୱାସ ପ୍ରଶ୍ୱାସ ଚାଲୁଛି, ଆମର ରକ୍ତ ସଞ୍ଚାଳନ ଚାଲୁଛି, ଆମର ଏକ୍ସକ୍ରିଏଟରୀ ସିଷ୍ଟମ କାମ କରୁଛି। ଆମର ଯୋଉ ଭିନ୍ନ ଭିନ୍ନ ତନ୍ତ୍ର ଗୁଡ଼ିକ, ସିଷ୍ଟମ ଗୁଡ଼ିକ କାମ କରୁଛନ୍ତି, ସେମାନଙ୍କୁ ଆମେ ଇଚ୍ଛା ପୂର୍ବକ ଚଲଉନେ, କିନ୍ତୁ ସେଗୁଡ଼ିକୁ କ୍ରିୟା କୁହାଯାଇଛି, ସେଗୁଡ଼ିକୁ କର୍ମ କୁହାଯାଇନି। ଜୀବାତ୍ମା ଯାହା ତା ପାଖରେ ଥିବା ମନ, ବାଣୀ, ଶରୀର ଉପଯୋଗ କରେ, ଇଚ୍ଛା ପୂର୍ବକ ଉପଯୋଗ କରେ, ତା ନାଁ ହଉଛି କର୍ମ। ଇଏ ହେଲା କର୍ମର ଏକ ସମ୍ପୂର୍ଣ୍ଣ ପରିଭାଷା। ଏବଂ ଏଇ କର୍ମକୁ ଆମେ ପରବର୍ତ୍ତୀ କାଳରେ ବିଚାର କରି ଦେଖିପାରିବା, ଯୋଉ ବିଭାଜନ କରାହେଇଛି, ଦୁଇ ପ୍ରକାର ମୁଖ୍ୟତଃ କର୍ମର ବିଭାଜନ କରାହେଇଛି। ଗୋଟିଏ ହେଲା ସକାମ କର୍ମ ଏବଂ ଆଉ ଗୋଟିଏ ହେଲା ନିଷ୍କାମ କର୍ମ। ଇଏ ତାର ମୁଖ୍ୟ ଦୁଇଟି ବର୍ଗୀକରଣ। ସକାମ ନିଷ୍କାମ କର୍ମ କଣ? ଜୀବାତ୍ମାର ଯୋଉ ତିନୋଟି ଇଚ୍ଛା ଅଛି, ଏଇ ଯୋଉ ସୁଖ ପ୍ରାପ୍ତିର, କଣ କଣ? ଗୋଟେ ହଉଛି ଧନ, ଆଉ ଗୋଟେ ହେଲା ଜନ, ଆଉ ଗୋଟେ ହେଲା ମାନ। ଆକୁ ଶାସ୍ତ୍ରୀୟ ପରିଭାଷାରେ କୁହାଯାଇଛି ଲୋକେଷଣା, ବିତ୍ତୈଷଣା ଏବଂ ପୁତ୍ରେଷଣା। ତେଣୁ ଧନ, ଜନ, ମାନ ଏ ତିନୋଟି ପାଇବା ପାଇଁ ମଣିଷ ଯୋଉ ମନ, ବାଣୀ, ଶରୀର ମାଧ୍ୟମରେ ଚେଷ୍ଟା ବିଶେଷ କରେ, ତାହା ହେଲା ସକାମ କର୍ମ। ଏବଂ ନିଷ୍କାମ କର୍ମ କଣ ନା, ମଣିଷର ଯୋଉ ଲକ୍ଷ୍ୟ ରହିଲା ଦିଟା ଲକ୍ଷ୍ୟ, ଦୁଃଖରୁ ଉଦ୍ଧାର ପାଇବା, ସୁଖ ପ୍ରାପ୍ତି କରିବା, ଏବଂ ସେ ସୁଖ ଭିତରେ ଯୋଉଟା ତାର ନିଃଶ୍ରେୟସ ଚରମ ସୁଖ, ଯାଠୁ ଅଧିକ ସୁଖ ନାହିଁ, ଯୋଉ ସୁଖକୁ ପ୍ରାପ୍ତ କରିବା ପରେ ଜୀବାତ୍ମାର ଇଚ୍ଛା ହିଁ ପୂର୍ଣ୍ଣତଃ ସମାପ୍ତ ହେଇଯାଏ, ତାକୁ ନିଃଶ୍ରେୟସ କୁହାଯାଇଛି, ତାକୁ ନିଷ୍କାମ ବୋଲି କୁହାଯାଇଛି। ସେଇଥିପାଇଁ ଯୋଉ କର୍ମ କରାଯାଏ ସେ ହେଲା ନିଷ୍କାମ କର୍ମ। ଇଏ ମୁଖ୍ୟତଃ ଦୁଇଟି ବର୍ଗୀକରଣ, ସକାମ ଏବଂ ନିଷ୍କାମ। ଫେରେ ଶାସ୍ତ୍ରରେ ଆପଣ ଦେଖି ଗୋଟେ କଥା ଗୀତାରେ କୁହାଯାଇଛି, କର୍ମଣ ଗହନ ଗତି। ଯେହେତୁ ଜୀବାତ୍ମା ଶରୀର ଧାରଣ କରିବା ପରଠୁ ସଂସାରରୁ ଯିବା ପର୍ଯ୍ୟନ୍ତ ନିରନ୍ତର କର୍ମ କରୁଛି, ଆଉ ଉପରେ ଶାସ୍ତ୍ରରେ ବହୁତ ବିସ୍ତୃତ ପୁଙ୍ଖାନୁପୁଙ୍ଖ ବିବେଚନା କରାହେଇଛି। ତେଣୁ କୁହାଯାଇଛି କର୍ମର ବହୁତ ଅସଂଖ୍ୟ ପ୍ରକାର ଗତି ଅଛି, ବହୁତ ଗମ୍ଭୀର ତାର ଗତି ଅଛି, ବହୁତ ଗମ୍ଭୀର ଭାବରେ ତାର ବିବେଚନା ଅଛି। ତ ସକାମ କର୍ମକୁ ଫେର ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ଶୁଭ କର୍ମ, ଆଉ ଗୋଟିଏ ହେଲା ଅଶୁଭ କର୍ମ, ଏବଂ ଆଉ ଗୋଟିଏ ହେଲା ଶୁଭ ଏବଂ ଅଶୁଭର ମିଶ୍ରିତ କର୍ମ। ଆକୁ ଆମେ ଟିକେ ସାମାନ୍ୟ ଭାବରେ ବୁଝିଯିବା, ଯାହାଦ୍ୱାରା ଆମେ କର୍ମ କରିବା ସମୟରେ ଆମେ ସଚେତନ ହେଇପାରିବା। ସକାମ କର୍ମର ଶୁଭ କର୍ମ କଣ? ଶୁଭ କର୍ମ ମାନେ ଯାହା ଦ୍ୱାରା ବ୍ୟଷ୍ଟି ଏବଂ ସମଷ୍ଟିର କଲ୍ୟାଣ ସାଧିତ ହୁଏ। ଯେମିତି ବିଦ୍ୟା ଦାନ କଲେ, ପାଠ ପଢେଇଲେ, ଆମେ ଦାନ ଦେଲେ, ଆମେ ଯଜ୍ଞ କଲେ, ସେବା କଲେ, ପରୋପକାରର ବିବିଧ କର୍ମ କଲେ, କେତେବେଳେ ନ୍ୟାଚୁରାଲ କାଲାମିଟିରେ ଲୋକଙ୍କୁ ହେଲ୍ପ କଲେ, କେତେବେଳେ ସାମାନ୍ୟିକ ଭାବରେ ଯେଉଁମାନେ ଅଭାବଗ୍ରସ୍ତ ଅଛନ୍ତି, ଯେଉଁମାନଙ୍କର ମାତା ପିତା ନାହାନ୍ତି, ଯେଉଁମାନେ କୌଣସି ନ୍ୟାଚୁରାଲ କାଲାମିଟି ଯାହା ଆସୁଛି ସେଇଥିରେ ପୀଡ଼ିତ ଅଛନ୍ତି, ଏମିତି ଭିନ୍ନ ଭିନ୍ନ ପ୍ରକାରର ଯୋଉ ସେବା କ୍ଷେତ୍ର ଅଛି, ଏ ସବୁଯାକ ସେବା କ୍ଷେତ୍ରକୁ ନିହାତି ଶୁଭ କର୍ମ, ଯାହାଦ୍ୱାରା ବ୍ୟଷ୍ଟିର ଏବଂ ସମଷ୍ଟିର ଉଭୟଙ୍କର କଲ୍ୟାଣ ସାଧିତ ହେଉଛି। ଆଉ ଅଶୁଭ କର୍ମ ତ ଆମେ ସମସ୍ତେ ଜାଣିଛେ, ଯାହା ଦ୍ୱାରା ବିନା କାରଣରେ ଅନ୍ୟାୟ ପୂର୍ବକ ଆମେ ଅନ୍ୟକୁ ଦୁଃଖ ଦଉଛେ, ଚୋରି କରିବା, ଜୁଆ ଖେଳିବା, ପକେଟ କାଟିବା, ଅସଦାଚାର କରିବା, ମିଛ କହିବା, କେତେ ପ୍ରକାର ତାର ବର୍ଗୀକରଣ କରାଯାଇଛି, ଯାହା ଦ୍ୱାରା ବିନା କାରଣରେ ଆମେ ଅନ୍ୟକୁ ଦୁଃଖ ଦଉଛେ, ଇଏ ହେଲା ଅଶୁଭ କର୍ମ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କର୍ମ ହଉଛି ଶୁଭ ଏବଂ ଅଶୁଭର ଗୋଟେ ମିଶ୍ରଣ, କିନ୍ତୁ ତାହା ସମାଜ ପାଇଁ, ବ୍ୟକ୍ତି ପାଇଁ ଆବଶ୍ୟକ ମଧ୍ୟ। ଯେମିତି ଆମେ ଉଦାହରଣ ଦେବା, କୃଷି କରିବା। ଆମେ ଯେତେବେଳେ କୃଷି କରୁଛେ, ବିନା ଚାଷରେ ଆମକୁ ଖାଇବାକୁ ମିଳିବ ନାହିଁ, ତେଣୁ ଆମେ କୃଷି କରିବା ଦରକାର। ଆମ ପାଇଁ ବି ଦରକାର, ପଶୁ ପକ୍ଷୀ ସମସ୍ତଙ୍କୁ ନଡ଼ା ତ ଦରକାର ଗାଈ ପାଇଁ ବୋଲି, ଅନେକ ପଶୁ ପକ୍ଷୀ ପାଇଁ ଖାଦ୍ୟ ଦରକାର, ଆମେ କରୁଛେ। କିନ୍ତୁ ସେଥିରେ ଅନେକ ପ୍ରାଣୀ ଗୁଡ଼ିକର ହତ୍ୟା ମଧ୍ୟ କରିବାକୁ ପଡୁଛି। ତ ତାକୁ ମିଶ୍ରିତ କୁହାଯାଇଛି। ହୁଏତ ହୁଏତ 1% ପାପ ହୋଇଥାଇପାରେ, 2% ହୋଇଥାଇପାରେ, 3% ହୋଇଥାଇପାରେ, କିନ୍ତୁ ତାହା ନିଶ୍ଚିତ ଭାବରେ ଗୋଟେ ସମାଜକୁ ବଞ୍ଚି ରହିବା ପାଇଁ ଆବଶ୍ୟକ। ଦ୍ୱିତୀୟରେ ଆମେ ନେଇପାରିବା ଗୋଟେ ଇଣ୍ଡଷ୍ଟ୍ରି, ଶିଳ୍ପ। ମଣିଷକୁ ଉନ୍ନତ କରିବା ପାଇଁ, ତାର ଜୀବନ ଧାରଣର ମାନର ବୃଦ୍ଧି ପାଇଁ ଅନେକ ପ୍ରକାର ବ୍ୟବସ୍ଥା ଦରକାର। ଘର କରିବା ପାଇଁ ଆମକୁ ଉପକରଣ ଦରକାର, ସାଧନ ଦରକାର, ପଙ୍ଖା ତିଆରି କରିବା ପାଇଁ, କମ୍ପ୍ୟୁଟର ତିଆରି କରିବା ପାଇଁ, ଗାଡ଼ି ଚଲେଇବା ପାଇଁ, ସବୁ ତ ଜିନିଷ ଦରକାର, ଏବଂ ସେଗୁଡ଼ିକ ଶିଳ୍ପରୁ ହିଁ ମିଳିବ। କିନ୍ତୁ ଆମେ ଯେତେବେଳେ ଗୋଟେ ଶିଳ୍ପ କରୁଛେ, ଆଜି ଆମେ ବିନା ବସ୍ତ୍ରରେ ଚଳିପାରିବା ନାହିଁ, ବସ୍ତ୍ର ପାଇଁ ଶିଳ୍ପ କଲେ, ଶିଳ୍ପ କରିବା ଦ୍ୱାରା ପରିବେଶକୁ ପ୍ରଦୂଷଣ କଲେ, ଏବଂ ଆମେ ଜଳକୁ ପ୍ରଦୂଷଣ କଲେ, ବାୟୁକୁ ପ୍ରଦୂଷଣ କଲେ, ଧ୍ୱନିକୁ ପ୍ରଦୂଷଣ କଲେ। ଇଏ ଅତ୍ୟନ୍ତ ଆବଶ୍ୟକତା, କିନ୍ତୁ ବିନା ଶିଳ୍ପରେ ଆମେ ରହିପାରିବା ନାହିଁ। ଏଣୁ ଆକୁ କୁହାଗଲା ଇଏ ଗୋଟେ ମିଶ୍ରିତ କର୍ମ, ଏବଂ ମିଶ୍ରିତ କର୍ମରେ ଯୋଉ ଯୋଉ ହାନି ଗୁଡ଼ିକ ହୁଏ, ଶାସ୍ତ୍ରରେ ତାର ନିରାକରଣ ପାଇଁ ମଧ୍ୟ କୁହାଯାଇଛି। ମନେ କରନ୍ତୁ ଆମେ ଗୋଟେ ଶିଳ୍ପ କରିବା ଦ୍ୱାରା କିଛି ଜଙ୍ଗଲକୁ କାଟିଲେ, ଆମେ ତା ବଦଳରେ ବୃକ୍ଷରୋପଣ କରିବା। ମନେ କରନ୍ତୁ ଆମ ଦ୍ୱାରା ଜଳ କିଛି ପ୍ରଦୂଷିତ ବାହାରିଲା, ଆମେ ତାକୁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଲଗେଇବା। ମନେ କରନ୍ତୁ ସେଇଥିରୁ ଆମେ ଧ୍ୱନି ପ୍ରଦୂଷଣ କଲେ, ତାହାର ରକ୍ଷା ପାଇଁ ଯେତେ କର୍କଶ ଧ୍ୱନି ନ ହେଇପାରିବ ତା ପାଇଁ ପ୍ରୟାସ କରିବା। ଇଏ ହଉଛି ମିଶ୍ରିତ କର୍ମ। ଶିଳ୍ପ ହେଲା, କୃଷି ହେଲା, ସେଇଭଳି ଆଉ ଗୋଟେ ମିଶ୍ରିତ କର୍ମରେ ଶାସ୍ତ୍ରରେ କୁହାଯାଇଛି ପରିବହନ। ଯେତେବେଳେ ଆମେ ଟ୍ରାନ୍ସପୋର୍ଟ କରୁଛେ, ତା ଦ୍ୱାରା ଆମେ ଗାଡି ନଉଛେ, ଡିଜେଲ ଜଳଉଛେ, ପେଟ୍ରୋଲ ଜଳୁଛେ, ଧୂଆଁ ଛାଡୁଛେ, କିନ୍ତୁ ଖାଦ୍ୟ ତ ପରିବହନ ପାଇଁ ଆବଶ୍ୟକ, ବସ୍ତ୍ର ତ ପରିବହନ ପାଇଁ ଆବଶ୍ୟକ, ବସ୍ତୁ ତ ପରିବହନ ପାଇଁ ଆବଶ୍ୟକ। କିନ୍ତୁ ତା ପାଇଁ ଆମେ କଣ କରିବା ନା ଆମେ ଯେତିକି ପରିବେଶର ହାନି କଲେ ପରିବେଶ ତା ଦ୍ୱାରା ସେତିକି ପରିବେଶକୁ ଶୁଦ୍ଧ କରିବା ପାଇଁ ଯଜ୍ଞ କରିବା କି ଗଛ ଲଗେଇବା, ଯାହା ଯାହା ତା ପାଇଁ ନିରାକରଣ ଆବଶ୍ୟକ ତାହା କରିବା। ତ ଏଭଳି ଭାବରେ କର୍ମର ଯୋଉ ବର୍ଗୀକରଣ ହେଇଛି ଯେ ଜୀବାତ୍ମା ଯାହା ସୁଖ ପ୍ରାପ୍ତି ଦୁଃଖର ନିବୃତ୍ତି ପାଇଁ କର୍ମ କଲା ସେ ହେଲା କର୍ମ। ଏବଂ ସେ କର୍ମର ଦିଟା ମୁଖ୍ୟ ମୁଖ୍ୟ ଭାଗ ହେଲା ନିଷ୍କାମ କର୍ମ ଏବଂ ସକାମ କର୍ମ। ଏବଂ ସକାମ କର୍ମର ତିନୋଟି ବର୍ଗୀକରଣ ହେଲା ଶୁଭ କର୍ମ, ଯାହା ଦ୍ୱାରା ନିଜର ବି ଉନ୍ନତି ହବ, ଅନ୍ୟର ବି ଉନ୍ନତି ହବ। ସଦୁପଦେଶ ଦେବା, ଯଜ୍ଞ କରିବା, ଗଛ ଲଗେଇବା, ସେବା କରିବା, ଦାନ କରିବା ଆଦି ଆଦି। ମିଶ୍ରିତ କର୍ମ ଆମେ ଯେମିତି କହିଲେ କୃଷି କରିବା, ଶିଳ୍ପ କରିବା, ଏଇଭଳି। ଆଉ ଗୋଟେ ମିଶ୍ରିତ କର୍ମ, ମନେ କରନ୍ତୁ ଜଣେ ଚିକିତ୍ସକ ଜଣେ ରୋଗୀକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କୌଣସି ଅସାବଧାନତାରେ ତାର କିଛି ହାନି ହେଇଗଲା। ଉଦ୍ଦେଶ୍ୟ ଅଛି ବଞ୍ଚେଇବା, କିନ୍ତୁ କୌଣସି ପ୍ରକାର ତାଙ୍କର ଅସାବଧାନତା ଚେଷ୍ଟା ସତ୍ତ୍ୱେ ବି ହେଇଗଲା। ତ ସେଇଠି ସେଟା ଗୋଟେ ମିଶ୍ରିତ କର୍ମରେ ଯାଏ। କର୍ମର ଯୋଉ ଫଳ ନିର୍ଦ୍ଧାରଣ କରାହେଇଛି କାହାର କର୍ମର ବର୍ଗୀକରଣ ପରିଣାମ ଆଧାରରେ, ସେଇଠି କୁହାଯାଇଛି ନ୍ୟାୟ ଦର୍ଶନରେ ପ୍ରବୃତ୍ତି ଦୋଷ ଜନିତ ଅର୍ଥ ଫଲମ। ଅର୍ଥାତ୍ ଆମର ଉଦ୍ଦେଶ୍ୟ କଣ ଅଛି ଏବଂ ଆମେ କଣ କରୁଛେ, ଆମର ଇଣ୍ଟେନସନ ଯଦି ଠିକ ଅଛି, କିନ୍ତୁ କରୁ କରୁ ଯଦି କିଛି ଭୁଲ ହେଇଯାଉଛି, ରିଜଲ୍ଟ କିଛି ଭୁଲ ଆସୁଛି, ସେ ଗୋଟେ ମିଶ୍ରିତ କର୍ମରେ ଯିବ, କାହିଁକି ଆମର ଉଦ୍ଦେଶ୍ୟ ଭଲ ଥିଲା। ତ ଏଇଭଳି ଭାବରେ କର୍ମର ସାମାନ୍ୟ ବର୍ଗୀକରଣ କରାଯାଇଛି। ସ୍ୱାମୀଜୀ, କଥା ହେଲା ଆମେ ଯୋଉ କର୍ମ ପ୍ରତି କଣ ପାଇଁ ସଚେତନ ହବା, ମାନେ ଆମର କଣ ପରଜନ୍ମରେ ଆମର କଣ ଅଲଗା ପ୍ରକାର ଜନ୍ମ ହବ କି ପୂର୍ବ ଜନ୍ମରେ ଆମେ ଥିଲୁ ସେଥିପାଇଁ କର୍ମ କରୁଛୁ? କର୍ମ ଦ୍ୱାରା ଆମେ ଯୋଉ ଅନୁପ୍ରାଣିତ ହବା, କୋଉ କର୍ମ କଲେ ମାନେ ସେଟା କଣ କଣ ପାଇଁ କର୍ମ ପାଇଁ ଏତେ ସଚେତନ ହବା ଉଚିତ? ଦେଖନ୍ତୁ, ଆମେ ଯୋଉ କର୍ମ, ହଁ, ଆମେ ଯୋଉ କର୍ମ କରୁଛେ, କର୍ମର ଏକ ସୁଦୂର ପ୍ରସାରୀ ପ୍ରଭାବ ରହିଛି। ଆପଣଙ୍କୁ କର୍ମର ଗୋଟେ ତିନୋଟି ସ୍ଥିତି, ଗୋଟିଏ ହେଲା କ୍ରିୟମାଣ, ଆଉ ଗୋଟେ ହେଲା ସଞ୍ଚିତ, ଏବଂ ଆଉ ଗୋଟେ ହେଲା ପ୍ରାରବ୍ଧ। ଫଳ ଆଧାରରେ କର୍ମକୁ ତିନି ପ୍ରକାର ବର୍ଗୀକରଣ କରାହେଇଛି। କ୍ରିୟମାଣ କର୍ମ କଣ ନା ଯେତେବେଳେ ଆମେ ଗୋଟିଏ କର୍ମ କରୁଛେ, ମନେ କରନ୍ତୁ ଗୋଟେ ବିଦ୍ୟାର୍ଥୀଟିଏ ପରୀକ୍ଷା ଦଉଛି। ପରୀକ୍ଷା ଦବା ସମୟରେ ଯେତେ ସମୟ ପର୍ଯ୍ୟନ୍ତ ତା ପାଖରେ ପ୍ରଶ୍ନ ପତ୍ର ଅଛି, ସେ ପ୍ରଶ୍ନ ପତ୍ରକୁ ଜମା କରିଦେଇନି ଲେଖିକିରି, ତାକୁ କୁହାଯାଏ କ୍ରିୟମାଣ କର୍ମ। ଏବଂ କ୍ରିୟମାଣ ସ୍ତରରେ ଯୋଉ କର୍ମ ରହେ ତାକୁ ପରିବର୍ତ୍ତନ କରିବାର କ୍ଷମତା ଆମ ପାଖରେ ଥାଏ। ମନେ କରନ୍ତୁ ଆମେ ଗୋଟେ ରୋଷେଇ ବି ଘରେ ଗୃହିଣୀ ଟିକେ ରୋଷେଇ କରୁଛନ୍ତି, ସେ ରୋଷେଇ କଲା ବେଳକୁ ହାଣ୍ଡିରୁ ଓହ୍ଲେଇ ନାହାନ୍ତି, ଟିକେ ବାହାର କଲେ, ଚାଖିଲେ, ଅଧିକା ଲୁଣ ହେଇଯାଇଛି କି ଅଧିକା ରାଗ ହେଇଯାଇଛି, ବର୍ତ୍ତମାନ ତାଙ୍କ ହାତରେ ଅଛି, ବର୍ତ୍ତମାନ ତାକୁ ସେ କିଛି ପରିବର୍ତ୍ତନ କରିଦେଇ ପାରିବେ। କିଛି ଜିନିଷ ରୋଷେଇ ହେଇଗଲା ପରେ ଆଉ ପରିବର୍ତ୍ତନ ହେଇପାରେନି, କିଛି କିଛି ଜିନିଷ ଅଛି ଯୋଉଟା ଆଉ ପରିବର୍ତ୍ତନ ହେଇପାରିବ ନାହିଁ। ଯେତେବେଳେ ଜଣେ ବିଦ୍ୟାର୍ଥୀଟିଏ ଲେଖିକିରି ଖାତା ତାର ଜମା କରିଦେଲା, ସେତେବେଳେ ସେ ସଞ୍ଚିତ ହେଇଗଲା। ଏବଂ ସେ ସଞ୍ଚିତ ଉପରେ ଯେତେବେଳେ ଇଭାଲୁଏସନ ହଉଛି, ମାର୍କିଂ ହଉଛି, ମାର୍କିଂ ଟେବୁଲେସନ ହେଇ ଯେତେବେଳେ ଖାତାର ପ୍ରକ୍ରିୟା ଆରମ୍ଭ ହେଇଯାଉଛି, ତାକୁ କୁହାଯାଉଛି ପ୍ରାରବ୍ଧ, ଅର୍ଥାତ୍ ଫଳ ମିଳିବା ତାର ଆରମ୍ଭ ହେଇଯାଉଛି। ଆଉ ଗୋଟେ ପ୍ରକାର ଯୋଉ କର୍ମର ବର୍ଗୀକରଣ କରାହେଇଛି, ଆପଣ ଯୋଉ ପ୍ରଶ୍ନ ପଚାରିଲେ ସେ ପ୍ରଶ୍ନ ସହିତ ସେ ଉତ୍ତର ସମ୍ବନ୍ଧିତ। କର୍ମର ଗୋଟେ ହେଲା ଫଳ, ଗୋଟେ ହେଲା ପରିଣାମ, ଗୋଟେ ପ୍ରଭାବ। କର୍ମର ଫଳ ତ ଜଣେ ବ୍ୟକ୍ତିକୁ ମିଳେ, ତାକୁ ଏ ଜନ୍ମରେ ବି ମିଳେ, ଏବଂ ଯୋଉ କର୍ମର ଫଳ ଏ ଜନ୍ମରେ କୌଣସି କାରଣରୁ ମିଳିପାରିବ ନାହିଁ, ତାକୁ ପରଜନ୍ମରେ ନିଶ୍ଚିତ ଭାବରେ ମିଳିବ। ମନେ କରନ୍ତୁ ଜଣେ ବ୍ୟକ୍ତି ଜୀବନ ସାରା ଅନ୍ୟାୟ କଲେ, ହାର୍ଟ ଆଟାକରେ ମରିଗଲେ। ଆଚ୍ଛା, ଜୀବନ ସାରା ଯୋଉ ଦୁଃଖ ସେ ଦେଲେ ତାର ତ ପରିଣାମ ମିଳିନି ଆହୁରି ତାଙ୍କୁ। ଜଣେ ବ୍ୟକ୍ତି ମନେ କରନ୍ତୁ ଗୋଟେ ଗ୍ୟାସ ଚାମ୍ବରରେ ହଜାର ହଜାର ଲୋକଙ୍କୁ କୌଣସି ପ୍ରକାର ଭାଇରସ ଦେଇ, କେମିକାଲ ଗ୍ୟାସ ଦେଇ, ଜୈବିକ ପ୍ରକାର ମାରିଦେଲେ। ଜଣେ ବ୍ୟକ୍ତିକୁ ମାରିଲେ ବି ଫାଶୀ ମିଳୁଛି, ସେ ଲକ୍ଷେ ଲୋକଙ୍କୁ ମାରିଦେଲେ। ଆଚ୍ଛା, ଏଇ ଯୋଉ ଲକ୍ଷେ ଲୋକଙ୍କୁ ମାରିଲେ ତା ପାଇଁ କଣ ଦଣ୍ଡ? ଏ ଜନ୍ମରେ ତା ପାଇଁ ଦଣ୍ଡ ହେଇପାରିବନି। ଥରେ ଯଦି ଫାଶୀ ଦବା, ତାପରେ ତାକୁ ଦ୍ୱିତୀୟ ଥର ଫାଶୀ ଦେଇ ହବନି ତାକୁ। ତେଣୁ ତା ପାଇଁ ନିଶ୍ଚିତ ଭାବରେ ବିଧାନ ଜରୁରୀ ଯେ ପର ଜନ୍ମରେ ତାକୁ ସେ ଦୁଃଖ ମିଳିବ। କିନ୍ତୁ ଏ ଜନ୍ମରେ ବି ଆମେ ଦେଖିବା ଗୋଟେ ହଉଛି ଫଳ ବ୍ୟକ୍ତିକୁ ମିଳେ, କିନ୍ତୁ ତାର ଯୋଉ ପରିଣାମ ଆଉ ପ୍ରଭାବ ଅଛି, ଏ ପରିଣାମ ପ୍ରଭାବଟା ବହୁତ ସୁଦୂର ପ୍ରସାର। ପ୍ରଭାବ କଣ, ପରିଣାମ କଣ? ଜଣେ ବ୍ୟକ୍ତି କୌଣସି ପ୍ରକାର ମନେ କରନ୍ତୁ ଅପମିଶ୍ରଣ କଲେ, ଆଜି ତେଲରେ ଅପମିଶ୍ରଣ କଲେ କି କ୍ଷୀରରେ ଅପମିଶ୍ରଣ କଲେ କି ଔଷଧରେ ଅପମିଶ୍ରଣ କଲେ, ଇଏ ଗୋଟେ କର୍ମ। କିନ୍ତୁ ସେ ଅପମିଶ୍ରିତ ତେଲ ଖାଇବା ଦ୍ୱାରା ଯଦି କୌଣସି ଆଜି ଗୋଟେ ବିଦ୍ୟାଳୟକୁ ଅପମିଶ୍ରଣ ତେଲ ଯାଇଥିଲା, 100 ଅନ୍ତବାସୀ ଅସୁସ୍ଥ ହେଇଗଲେ, 20, 30, 40, 50 ପିଲାଙ୍କ ଦେହାନ୍ତ ହେଇଗଲା। ଆମେ କାହିଁକି କର୍ମ ପାଇଁ ସଚେତନ ହେବାର ଆବଶ୍ୟକତା ଅଛି ନା, ଆମ କର୍ମର ପରିଣାମ କେବଳ ଆମ ଜଣକ ସହିତ ସମ୍ବନ୍ଧିତ ନୁହେଁ, ଆମ କର୍ମର ପରିଣାମ ବହୁତ ଲୋକଙ୍କ ସହିତ ସମ୍ବନ୍ଧିତ। ଆମେ ଗୋଟେ ଦୋକାନ କରିଛେ, 5 ମହଲା ଘର, ସେଠି ମନେ କରନ୍ତୁ 100 କି 200 କି 300 400 ଦୋକାନ ଅଛି। ମୋର କୌଣସି ଭୁଲ କାରଣ ଯୋଗୁଁ ଗୋଟିଏ ମୋ ଘରେ ନିଆଁ ଲାଗିଲା, କିନ୍ତୁ ଯେତେବେଳେ ମୋ ଦୋକାନରେ ନିଆଁ ଲାଗିଲା ସେଟା ସର୍ଟ ସାର୍କିଟ ହେଇ ସେ ବିଦ୍ୟୁତର ତାର ମାଧ୍ୟମରେ ସବୁ ଜାଗାରେ ନିଆଁ ଲାଗିଲା। ଏଣୁ କର୍ମ ପ୍ରତି ସଚେତନ ହେବାର ଆବଶ୍ୟକତା ଅଛି। କର୍ମରେ ଆମେ କେବଳ ଏକୁଟିଆ ବ୍ୟକ୍ତି ନୁହଁ, ଆମ କର୍ମର ପ୍ରଭାବ ସମାଜ ଉପରେ କୌଣସି ନା କୌଣସି ପ୍ରକାର ପଡେ। ତେଣୁ ପ୍ରତ୍ୟେକ ବ୍ୟକ୍ତି ତାର ପ୍ରତ୍ୟେକ କର୍ମ ପାଇଁ ସଚେତନ ହେବାର ଆବଶ୍ୟକତା ଅଛି। ଯେହେତୁ ଆମେ ଗୋଟେ ବହୁତ ବଡ ହୋଲ ଏଣ୍ଟିଟିର ଆମେ ଗୋଟେ ଛୋଟ ପାର୍ଟ, ଆମେ କୋଉଠି କିଛି ଭୁଲ କାମ କଲେ ଅନ୍ୟ ଉପରେ ପ୍ରଭାବ ପଡିବ। ସ୍ୱାମୀଜୀ, ଦେଖାଯାଏ ଯେ ସମାଜରେ କିଛି ଲୋକ ଭଲ କର୍ମ କରନ୍ତି କିନ୍ତୁ ଭଲ ଫଳ ପାଆନ୍ତିନି, କିନ୍ତୁ ଆଉ କେତେ ଖରାପ କର୍ମ କରିକି ବି ଭଲ ଭଲ ପାଇକି ତାଙ୍କ ଜୀବନରେ ସଫଳ କରି କରି ଚାଲନ୍ତି। ଏଇଟା କଣ? ହଁ, ତାର 2-3ଟି କାରଣ। କିଛି ଲୋକ ତ କହନ୍ତି ଭାଇ ପୂର୍ବ ଜନ୍ମରେ ସେ କିଛି ଭଲ କର୍ମ କରିଥିଲେ, ତା ପାଇଁ ତାଙ୍କର ଫଳ ଏବେ ମିଳୁଛି, ଖରାପ କର୍ମର ଫଳ ଆରମ୍ଭ ହେଇନି, ଇଏ ବି ଗୋଟେ ପାର୍ଟ। କିନ୍ତୁ ଦ୍ୱିତୀୟ ଜିନିଷ ହଉଛି, ଆପଣ ସବୁବେଳେ ମନେ ରଖନ୍ତୁ, ସମାଜ କେବେ ବି ଆମକୁ ଆମ କର୍ମର ଯଥାଯଥ ଫଳ ଦେଇପାରିବ ନାହିଁ। ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆମକୁ ସମାଜରୁ ଯୋଉ ଫଳ ମିଳୁଛି, ସମାଜ ଆମକୁ ଯେମିତି ଜଜ୍ କରୁଛି ସେ ଅନୁସାରେ ଦଉଛି। ଏବଂ ସମାଜରେ ଥିବା ଲୋକ ମନେ କରନ୍ତୁ ଆମେ ଭଲ କାମ କଲେ କୌଣସି ଲୋକ ଆମ ଉପରେ ଈର୍ଷିଆଳୁ ହେଲେ ସେ ଆମର ହାନି ବି କରିଦେବେ। କର୍ମ ତ ଆମେ ଭଲ କରିଥିଲୁ, ଫଳ ତ ଆମକୁ ହାନି ମିଳିଲା। ସେମିତି ମନେ କରନ୍ତୁ ଏ ସମାଜରେ ଗୋଟେ କୌଣସି ଅବ୍ୟବସ୍ଥା ଅଛି, ଆମେ କିଛି ଭୁଲ କର୍ମ କରୁଛେ, ସମାଜର ଅବ୍ୟବସ୍ଥା ଭିତରେ, ସମାଜର ଗଳା ବାଟ ଭିତରେ, ଆଇନର ଫାଙ୍କ ଭିତରେ କୌଣସି ନା କୌଣସି ପ୍ରକାରେ ଆମେ ଆଉ କିଛି ଖରାପ ଅସଦ ଉପାୟ ଅବଲମ୍ବନ କରି ଖସି ଯାଉଛେ। ତେଣୁ ଏଇ ଯୋଉ ସମାଜରୁ ଆମକୁ ଯୋଉ ଫଳ ମିଳୁନି ଅଥବା ଯୋଉ ତାତ୍କାଳିକ ଫଳ ମିଳୁନି, ତାର ବଡ କାରଣ ହଉଛି ସାମାଜିକ ଅନେକ ସମୟରେ ଅବ୍ୟବସ୍ଥା। ଜଣେ ଲୋକ କିଛି ଜଣେ ଲୋକକୁ ମାରିଦେଲା, ତାର ସାକ୍ଷୀ କିଏ ମିଳିନାହିଁ, କଣ କରିବେ କୁହନ୍ତୁ? ସମସ୍ତ ଫଳ ଦେଇପାରିବନି ତାକୁ, ସାକ୍ଷୀ ତାକୁ ଦେଖିବା ପାଇଁ କିଛି ନାହିଁ, ଆଇନ ଅନୁସାରେ ଆମକୁ ଫଳ ମିଳିବ। ତେଣୁ ସମାଜରେ ଯୋଉ ଫଳ ନ ମିଳିପାରିବା କାରଣ ହଉଛି ଯେ ସମାଜରେ ଅନେକ ପ୍ରକାର ଅବ୍ୟବସ୍ଥା। ଏତେ ଗୋଟେ କାରଣ ବି ଅଛି। ଦ୍ୱିତୀୟ କାରଣ ଯୋଉଟା ସମାଜରେ ଲୋକ କହନ୍ତି, ମନେ କରନ୍ତୁ ଜଣେ ବ୍ୟକ୍ତି ଆଜି ବହୁତ ପରିଶ୍ରମ କଲେ, ପରିଶ୍ରମ କରି ସେ କିଛି ଅର୍ଥ ତାଙ୍କର ଡିପୋଜିଟ୍ କଲେ, 5 ଲକ୍ଷ 4 ଲକ୍ଷ ବ୍ୟାଙ୍କରେ ରଖିଲେ, ତାପରେ ସେ ଗୋଟେ ଖରାପ ଅଭ୍ୟାସ ହେଇଗଲା, ମଦ ପିଇବା ଜୁଆ ଖେଳିବା ଆରମ୍ଭ କଲେ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ବ୍ୟାଙ୍କରେ ତାଙ୍କ ପଇସା ଜମା ଅଛି, ସିଏ ଯେତେବେଳେ ଚେକ୍ ପଠେଇବେ, ଚାହେ ମଦ ପିଇବା ପାଇଁ ହଉ ପଛକେ, ସେ ପଇସା ମିଳିବାକୁ ବାଧ୍ୟ। କିନ୍ତୁ ତାପରେ ଯେତେବେଳେ ପଇସା ସରିଯିବ, ତାପରେ ସେ ବ୍ୟାଙ୍କକୁ ଯାଇକି ଆଜ୍ଞା ସେବା କରିବା ପାଇଁ ପଇସା ଦିଅନ୍ତୁ ବୋଲି ବ୍ୟାଙ୍କରୁ ମିଳିବ। ତ ଇଏ ଦୁଇଟି ହଉଛି କାରଣ ସମାଜରେ ଆମକୁ ଯୋଉ ଫଳ ମିଳୁନି। ଏକ ହଉଛି ସାମାଜିକ ଅବ୍ୟବସ୍ଥା, ଆମର ପାରିପାର୍ଶ୍ୱିକ ପରିସ୍ଥିତି, ଆମର ଫଳ ସମାଜରେ ଦଉଥିବା ଲୋକମାନଙ୍କର ମନସ୍ଥିତି, ସେମାନଙ୍କର ଆମ ପ୍ରତି ବିଚାର ଏବଂ ସମାଜର ଅନେକ ଗଳା ବାଟ, ଏସବୁ କାରଣରୁ ଅନେକ ସମୟରେ ଭୁଲ କରୁଥିବା ଲୋକ ଫଳ ମିଳେନି। ଠିକ ଅଛି ସ୍ୱାମୀଜୀ, ଆମର କଥା ହେଲା ଆମର ମଣିଷର ଗୋଟେ ହେଲା ସଫଳ ଜୀବନ, ଗୋଟେ ହେଲା ସାର୍ଥକ ଜୀବନ। ସଫଳ ଜୀବନ କହିଲେ ଜଣେ ଭଲ ଚାକିରି କରିଛି ବା ବେପାର କରୁଛି, ଗାଡି ଘୋଡ଼ା ଚଢୁଛି, ଆଉ ଜଣେ କଷ୍ଟ ଜୀବନ ଯାପନ କରୁଛି। ଏବଂ ସଫଳ ଜୀବନ ମାତ୍ର ସାର୍ଥକ ଜୀବନ ହେଲା କଣ? ଜଣନ୍ତୁ ସଫଳତା ହାସଲ କଲା, କିନ୍ତୁ ସେଇଟା ତାର ପରିପୂର୍ଣ୍ଣତା ନୁହଁ। ଯାହା ଆମ ଶାସ୍ତ୍ର ମତେ କୁହାଯାଉଛି ତାକୁ ସାର୍ଥକ ଜୀବନର ପରିପୂର୍ଣ୍ଣତା ଅଛି। ତେଣୁ ସେ ସାର୍ଥକ ଜୀବନ ପାଇଁ ସମାଜରେ ଦିଗ୍ଦର୍ଶନର ଅଭାବ। ତେଣୁ ଆପଣ ଶାସ୍ତ୍ର ମତେ କହିପାରିବେ କି ଯେ ସାର୍ଥକ ଜୀବନ କହିଲେ କଣ ବୁଝାଯାଏ? ଦେଖନ୍ତୁ, ସବୁଠୁ ବଡ ଜିନିଷ ହଉଛି ଅର୍ଥ ଶବ୍ଦର ଅର୍ଥ ବୈଦିକ ବା ବେଦ ସମ୍ବନ୍ଧିତ ବା ଭାରତୀୟ ସଂସ୍କୃତ ମନୀଷାର ଗୋଟେ ବହୁତ ବଡ ଜିନିଷ ହଉଛି ଏମାନେ ଛୋଟିଆ ଛୋଟିଆ ଅର୍ଥ ଭିତରେ ବହୁତ ବିରାଟ, ଛୋଟିଆ ଶବ୍ଦ ଭିତରେ ବିରାଟ ଅର୍ଥ ରଖିଥାନ୍ତି। ଅର୍ଥ ଶବ୍ଦର ଅର୍ଥ ହେଲା ପ୍ରୟୋଜନ। ଯୋଉଥିପାଇଁ ଆମକୁ ମନୁଷ୍ୟ ଜୀବନ ମିଳିଛି, ସେଇ ଅର୍ଥ ବା ସେଇ ପ୍ରୟୋଜନ ଯଦି ଆମ ଜୀବନରେ ଆମେ ହାସଲ କଲେ, ସେ ଜୀବନକୁ ସାର୍ଥକ ଜୀବନ ବୋଲି କୁହାଯାଏ। ତ ଆମ ମଣିଷ ଜୀବନର ମୌଳିକ ଉଦ୍ଦେଶ୍ୟ ହେଲା ଆତ୍ମାର ଉନ୍ନତି କରିବା। ଆମ ଭିତରେ ଯୋଉ ଖରାପ ଖରାପ ଦୁର୍ଗୁଣ ଗୁଡ଼ିକ ଅଛି, ସେ ବିଶ୍ୱାନୀ ଦୁରିତାନି ପରାସୁ, ବେଦର ଯୋଉ ମନ୍ତ୍ର, ସମସ୍ତ ଦୁର୍ଗୁଣକୁ ଜୀବନରୁ ସଫା କରିବା ଏବଂ ଆମ ଜୀବନ ଅର୍ଥପୂର୍ଣ୍ଣ ହବ ଯଦି ଆମେ ଅନ୍ୟ ପାଇଁ ବଞ୍ଚିବା। ଏଇଠି ମୁଁ ତିନୋଟି ଶବ୍ଦ ଆପଣଙ୍କୁ କହିବି। ଗୋଟିଏ ଶବ୍ଦ ହଉଛି ଆମେ ନିଜେ ଉପାର୍ଜନ କରିବା, ନିଜେ ଖାଇବା, ଆକୁ କହନ୍ତି ପ୍ରକୃତି। ଏଇଟା ଗାଈ, ଗୋରୁ, ଛେଳି, ମେଣ୍ଢା ସବୁ ପ୍ରାଣୀଙ୍କ ଭିତରେ ଦେଖିବାକୁ ମିଳେ। ଆମେ ଉପାର୍ଜନ କରିବା ନାହିଁ, ଅନ୍ୟଠୁ ଛଡେଇ ଖାଇବା, ଅନ୍ୟର ସାଧନକୁ ନେଇଯିବା, ଆକୁ କହନ୍ତି ବିକୃତି। ତୃତୀୟ ଜିନିଷ ହଉଛି ଆମେ ଉପାର୍ଜନ କରିବା, କିନ୍ତୁ ଆମ ଉପାର୍ଜନରେ ଆମ ସହିତ ଆଖ ପାଖରେ ଥିବା ଅନ୍ୟମାନଙ୍କ ତୁଣ୍ଡରେ ମଧ୍ୟ କିଛି ଖାଇବାକୁ ଦବା, ଅନ୍ୟମାନଙ୍କ ମୁହଁରେ ହସ ଫୁଟେଇବା, ଅନ୍ୟ ପାଇଁ ବଞ୍ଚିବା, ଆକୁ କହନ୍ତି ସଂସ୍କୃତି। ତେଣୁ ଭାରତୀୟ ସଂସ୍କୃତି, ସ୍ୱାମୀଜୀ, ଆମର ଯୋଉ ଆତ୍ମାର, ମାନେ ମୁଁ କହିବା କଥା ସାଧନାର ମାର୍ଗ, ସାଧନା ମାର୍ଗରେ, ଆଧ୍ୟାତ୍ମିକ ମାର୍ଗରେ ଗଲେ ଆପଣ ସାର୍ଥକ ଜୀବନ ବୋଲି ମୁଁ ମନେ କରୁଛି। ତେଣୁ ଆପଣ ସେ ସାଧନା ମାର୍ଗରେ ଜଣେ ଯଦି ଯିବ, ତାର ତାର ଚାକିରି ଜୀବନ ଭିତରେ ବା ବେପାର ଜୀବନ ଭିତରେ ତାକୁ ସମୟ ହେଲାନି, ସେ ଚାହିଁଲା, ଯେତେବେଳେ ସେ ନିବୃତ୍ତ ହେଲା, ସେ ଚାହିଁଲା ତାର ଅବସର ପରେ ଯେ ସେ ସାଧନା ମାର୍ଗରେ ଆଗେଇବ, ସେଥିପାଇଁ କଣ କଣ କଲେ ତାର ଆତ୍ମୋନ୍ନତି ବା ଆଧ୍ୟାତ୍ମିକ ଦିଗରେ ସେ ଉପରକୁ ଉପରକୁ ଉଠିପାରିବ? ଦେଖନ୍ତୁ, ଆମର ଯୋଉ କର୍ମର ବର୍ଗୀକରଣ କରାହେଇଥିଲା ଅତୀତରେ, କର୍ମର ଆଧାର ଦୁଇଟା ଥିଲା। ଗୋଟେ ହେଲା ବର୍ଣ୍ଣ ବ୍ୟବସ୍ଥା ଆଉ ଗୋଟେ ହେଲା ଆଶ୍ରମ ବ୍ୟବସ୍ଥା। ଆଶ୍ରମ ବ୍ୟବସ୍ଥା କଣ ନା ମଣିଷର ଯୋଉ ସ୍ୱାଭାବିକ ଜୀବନକୁ 100 ବର୍ଷ ବୋଲି ବିବେଚନା କରାହେଇଥିଲା ଶାସ୍ତ୍ରରେ, ଶତାୟୁରୁ ବୈ ପୁରୁଷ। ସେମାନେ କଣ କଲେ? ମଣିଷର ଜୀବନକୁ ଚାରି ଭାଗରେ ବିଭକ୍ତ କରିଦେଲେ: ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ ଏବଂ ସନ୍ନ୍ୟାସ ଆଶ୍ରମ। ବ୍ରହ୍ମଚର୍ଯ୍ୟ ଆଶ୍ରମରେ ସିଏ ନିଜର ଯୋଗ୍ୟତା, ଦିଟା ପ୍ରକାର ଯୋଗ୍ୟତା, ଗୋଟେ ହଉଛି ଆଧ୍ୟାତ୍ମିକ ଯୋଗ୍ୟତା ଏବଂ ଗୋଟେ ହେଲା ବିଦ୍ୟା ଏବଂ ବୌଦ୍ଧିକ ଯୋଗ୍ୟତା। ଶାରୀରିକ, ବୌଦ୍ଧିକ, ଆତ୍ମିକ ତିନୋଟି ଯାକ ଯୋଗ୍ୟତା ବଢେଇବା ପାଇଁ 25 ବର୍ଷ ବୟସ ପର୍ଯ୍ୟନ୍ତ ଜଣେ ପରିଶ୍ରମ ପୁରୁଷାର୍ଥ କରିବ। ତାପରେ ଯୋଉ ଯୋଗ୍ୟତା ସେ ପାଇଲା, ସମାଜରୁ ନେଇଥିଲା, ପ୍ରାଚୀନ ଗୁରୁକୁଳ ବ୍ୟବସ୍ଥାରେ ବାହାରୁ ନେଇକରି ସମାଜରୁ ଗୁରୁକୁଳରୁ ବଞ୍ଚୁଥିଲା। ଏଣୁ ବର୍ତ୍ତମାନ ସେ ଭିନ୍ନ ଭିନ୍ନ କ୍ଷେତ୍ରରେ ସମାଜର ସେବା କରିବ। କିନ୍ତୁ ସେ ସମାଜର ସେବା ଭିତରେ ପରିବାର ପୋଷଣ ଦାୟିତ୍ୱ ଅଛି, ଜ୍ଞାତି କୁଟୁମ୍ବର ଦାୟିତ୍ୱ ଅଛି, କର୍ମକ୍ଷେତ୍ର ପ୍ରତି ନ୍ୟାୟ କରିବାକୁ ପଡିବ। ଏ ଭିତରେ ତାର ଆଧ୍ୟାତ୍ମିକ କ୍ଷେତ୍ରଟା ପ୍ରାୟତଃ ଅବହେଳିତ ରହିଯାଏ। ଏଣୁ ଋଷିମାନେ କଣ ବିଚାର କରିଥିଲେ ଯେ 50-55 ବର୍ଷ ବୟସ ପରେ ଯେତେବେଳେ ସିଏ ଗୃହ ଜଞ୍ଜାଳରୁ ଅବସର ନେଇଯିବ, ତାର ବାନପ୍ରସ୍ଥ ଏବଂ ସନ୍ନ୍ୟାସ ଏ ଦିଟା ବ୍ୟବସ୍ଥା ଅନିବାର୍ଯ୍ୟ ଥିଲା। ଜଣେ ଯଦି ଗୃହସ୍ଥ ଭିତରେ ପ୍ରବେଶ କରିବ, ସେ ଗୃହସ୍ଥ ରୂପରେ ସେ ବାହାରିବ। ଏ ଯୋଉ ବାନପ୍ରସ୍ଥ ବ୍ୟବସ୍ଥା କଣ ନା ବାନପ୍ରସ୍ଥ ବ୍ୟବସ୍ଥା ହେଲା ସମାଜ ପାଇଁ ବଞ୍ଚିବା। ଯୋଉ ସାଧନା ଆମେ କରିପାରିଲେନି ଗୃହସ୍ଥ ଜୀବନରେ, ତାର ପରିପୂରଣ କରିବା। ମନେ କରନ୍ତୁ ଜଣେ ଶିକ୍ଷକ ପିଲାଙ୍କୁ ପଢଉଛନ୍ତି, ତା ବଦଳରେ ସେ ପାରିଶ୍ରମିକ ନଉଛନ୍ତି। କାହିଁକି? ତାଙ୍କର ପରିବାର ପୋଷଣ କରିବାର ଅଛି, ଘର ପାଇଁ ଚିନ୍ତା କରିବାର ଅଛି, ପିଲାଙ୍କୁ ମଣିଷ କରିବାର ଅଛି, ଅର୍ଥ ଦରକାର। କିନ୍ତୁ ତାଙ୍କ ପାଖରେ ଯୋଉ ଶିକ୍ଷାଗତ ଯୋଗ୍ୟତା ଅଛି, ଅବସର ପରେ ତାଙ୍କ ପାଖରେ ଗୋଟେ ମହାର୍ଘ ସୁଯୋଗ ହେଲା ବସ୍ତି ପିଲାଙ୍କୁ ବିଦ୍ୟାଳୟ ପଢେଇବା, ନିଃଶୁଳ୍କ ଭାବରେ ପାଠ ପଢେଇବା, ସାକ୍ଷରତା ଅଭିଯାନର ପ୍ରସାର କରିବା। ଯୋଉ କାମ ସେ ଅବସର ଜୀବନ ପରେ କରିପାରିବେ ଏବଂ ସେ କାମ କୌଣସି ପଇସା ପାଇଁ ନ କରିବେ। ଯୋଉ ଯୋଗ୍ୟତା ତାଙ୍କର ପ୍ରଥମେ ଥିଲା, ଗୃହସ୍ଥ ଜୀବନରେ ଅର୍ଥ ପାଇଁ କରୁଥିଲେ, ସେଟା ପରମାର୍ଥ ଈଶ୍ୱର ପ୍ରାପ୍ତି ପାଇଁ କରିବା ସେଇ କାମ। ଜଣେ ଚିକିତ୍ସକ ଗୃହସ୍ଥ ଜୀବନରେ ଅଛନ୍ତି, ପିଲାଙ୍କ ପାଇଁ ବୁଝିବାକୁ ପଡିବ, ଘର କଥା ବୁଝିବାକୁ ପଡିବ, ଚିକିତ୍ସା କଲେ, ଅର୍ଥ ଉପାର୍ଜନ କଲେ, ଇଏ ସକାମ କର୍ମ ହେଲା। ସେ ଚିକିତ୍ସକ ଯେତେବେଳେ ଈଶ୍ୱର ପ୍ରାପ୍ତି ପାଇଁ ଜନତାର ସେବା ନିଃଶୁଳ୍କ ଭାବରେ କରୁଛନ୍ତି, ତାଙ୍କ ପାଖରେ ଯୋଗ୍ୟତା ଅଛି। ଏଇଟା ହେଲା ତାଙ୍କ ସାଧନା ଆରମ୍ଭ। ତେଣୁ ଆମ ଶାସ୍ତ୍ରରେ କୁହାଯାଇଛି, ପ୍ରତ୍ୟେକ ବ୍ୟକ୍ତି ନିଷ୍କାମ ଭାବରେ ତା ପାଖର ଯୋଗ୍ୟତାକୁ ପୂର୍ଣ୍ଣତଃ ବିନିଯୋଗ କରିପାରିବ ଏବଂ ନିଷ୍କାମ ଭାବରେ କର୍ମ କରିବା ହେଉଛି ଶ୍ରେଷ୍ଠ କର୍ମ ଈଶ୍ୱର ପ୍ରାପ୍ତି ପାଇଁ। ତ ଈଶ୍ୱର ପ୍ରାପ୍ତିରେ ତିନୋଟି ଜିନିଷ କୁହାଯାଇଛି। କେବଳ ଧ୍ୟାନ କରିବା ଦ୍ୱାରା ଈଶ୍ୱର ପ୍ରାପ୍ତି ହୁଏ, ଏ କଥା କୁହାହେଇନି ଶାସ୍ତ୍ରରେ। ଶାସ୍ତ୍ରରେ କୁହାଯାଇଛି ଜ୍ଞାନ, କର୍ମ, ଉପାସନା। ଈଶ୍ୱର ପ୍ରାପ୍ତି ପାଇଁ ନିଶ୍ଚିତ ଭାବରେ ଆମକୁ ନିଷ୍କାମ କର୍ମ ଦରକାର। ଆପଣ ଦେଖିଥିବେ, ଆମର ଯୋଉ ପ୍ରାଚୀନ ମୁନି ଋଷି ହେଇଥିଲେ, ଯଦି କେବଳ ଧ୍ୟାନ କରିବା ଦ୍ୱାରା ଜୀବନର ଚରମ ସାର୍ଥକତା ହଉଥାନ୍ତା, ସେମାନେ ଯୋଉ ଜ୍ଞାନ ସମାଧିରେ ପାଇଲେ, ସାଧନାରେ ପାଇଲେ, ମହର୍ଷି ପତଞ୍ଜଳି ଯୋଗ ଦର୍ଶନ ଲେଖିଲେ, ଗୌତମ ନ୍ୟାୟ ଦର୍ଶନ ଲେଖିଲେ, ମହର୍ଷି କଣାଦ ଆପଣଙ୍କୁ ବୈଶେଷିକ ଦର୍ଶନ ଲେଖିଲେ, ଚରକ ଆୟୁର୍ବେଦ ଶାସ୍ତ୍ର ଲେଖିଲେ। ସେମାନେ ସାଧନାରେ ଯୋଉ ଜ୍ଞାନ ପାଇଲେ, ସମାଧିରେ ଯୋଉ ଜ୍ଞାନ ପାଇଲେ, ତାକୁ ସମାଜ ସେବାରେ ବି ଲଗାଉଥିଲେ। ତେଣୁ ଈଶ୍ୱର ପ୍ରାପ୍ତି ପାଇଁ ଦିଟା କର୍ମ। ଏକ ତ ବସି ଆମେ ଭିତରକୁ ଶୁଦ୍ଧ କରିବା ପାଇଁ, ମନକୁ ନିର୍ମଳ କରିବା ପାଇଁ ଈଶ୍ୱରଙ୍କୁ ଉପାସନା ବି କରିବା। କିନ୍ତୁ କେବଳ ଈଶ୍ୱର ଉପାସନା ଏକାଙ୍ଗୀ ହେଇଯିବ। ସାଧନା କ୍ଷେତ୍ରରେ ସାଧୁକୁ ତ ଈଶ୍ୱର ଉପାସନା କରିବାକୁ ପଡେ, କିନ୍ତୁ ଈଶ୍ୱର ଉପାସନାର ଯୋଉ ଅମୃତ ମିଳେ ତାକୁ ସଂସାର ବାଣ୍ଟିବାକୁ ପଡେ। ଏ ଦିଟା ମିଶିଲେ ଶ୍ରେଷ୍ଠ କର୍ମ। ତେଣୁ ଆମ ଯୋଉ ରାତି ମଧ୍ୟରେ ସ୍ୱାମୀଜୀ, ସକାଳୁ ରାତି ମଧ୍ୟରେ ଜଣେ ସାଧନା ମାର୍ଗରେ ଦୈନିକ କଣ କଣ କଲେ ସେ ତାର ଆଧ୍ୟାତ୍ମିକ ଉନ୍ନତି ହେଇପାରିବ? ଦେଖନ୍ତୁ, ଗୋଟେ ସାମାନ୍ୟ ବ୍ୟକ୍ତି ପାଇଁ ଆମର ଗୋଟେ ବହୁତ ବାଲାନ୍ସଡ ବ୍ୟବସ୍ଥା ଦିଆହେଇଛି ବୈଦିକ ସଂସ୍କୃତିରେ। ଋଷିମାନଙ୍କର ଚିନ୍ତନ, ତାକୁ ସେମାନେ ଗୋଟେ ଛୋଟିଆ ଶବ୍ଦରେ କହିଲେ ପଞ୍ଚ ମହାଯଜ୍ଞ। ଯେମିତି ଶରୀର ପାଇଁ ଆମକୁ ଭିଟାମିନ୍ସ ବି ଦରକାର, ମିନେରାଲ୍ସ ବି ଦରକାର, କାର୍ବୋହାଇଡ୍ରେଟ ଦରକାର, ପ୍ରୋଟିନ ଦରକାର, ଫ୍ୟାଟ ଦରକାର, କେବଳ ଗୋଟିଏ ପଦାର୍ଥରେ ହେଇପାରିବନି। ସେମିତି 5ଟି କର୍ମ କରିବା ପାଇଁ ଜଣେ ବ୍ୟକ୍ତିକୁ କହିଛନ୍ତି, ଯୋଉଥିରେ ତାର ବାଲାନ୍ସଡ ଡେଭଲପମେଣ୍ଟ ହବ, ଏବଂ ସେ ପଞ୍ଚ ମହାଯଜ୍ଞକୁ ଶାସ୍ତ୍ରରେ ଶ୍ରେଷ୍ଠ କର୍ମ କୁହାଯାଇଛି। ପ୍ରଥମ କର୍ମ ବ୍ରହ୍ମଯଜ୍ଞରେ କଣ ନା ପ୍ରତିଦିନ 10-15 ମିନିଟ ହେଲେ ଈଶ୍ୱରଙ୍କୁ ଉପାସନା କରିବା। ମୋବାଇଲଟିକୁ ଚାର୍ଜିଂ କଲେ ତାପରେ ଯାଇ ଦିନ ସାରା ସେ କାମ ଦଉଛି। ସକାଳୁ ଉଠୁ ଉଠୁ ଆମେ ଈଶ୍ୱରଙ୍କ ସହିତ ଟିକେ ଚାର୍ଜିଂ ହେଇଯିବା। ସେଇଠୁ ଯୋଉ ଚାର୍ଜିଂ ମିଳିବ, ଆପଣ ଧ୍ୟାନ କରିବା କଥା କହୁଛନ୍ତି। ହଁ, ଧ୍ୟାନ ହେଲେ କଣ କି ଆମେ ଭିତରକୁ ଗଲେ, ଆମେ ଭିତରୁ ଚାର୍ଜିଂ ହେଲେ ସିନା ବାହାରକୁ ଦବା। ଯାହାର ହାତ ଖାଲି ଅଛି ସେ ସଂସାରକୁ ଦବ କଣ? ଯୋଉ ବ୍ୟକ୍ତି ଭିତରୁ ପରିପୂର୍ଣ୍ଣ ହେଇଯାଇଛି, ସତ୍ୟ ଅଛି, ନ୍ୟାୟ ଅଛି, ଶାନ୍ତି ଅଛି, ଦୟା ଅଛି, ସେ ତାକୁ ସଂସାରରେ ବାଣ୍ଟି ପାରିବ। ତେଣୁ ପ୍ରତ୍ୟେକ ବ୍ୟକ୍ତି 10-15 ମିନିଟ ନିଜ ପାଇଁ ଦବା। ଇଏ ହେଲା ବ୍ରହ୍ମଯଜ୍ଞର ଗୋଟେ ଭାଗ। ଦ୍ୱିତୀୟ ଭାଗ ହେଲା କିଛି ନା କିଛି ଆମେ ସ୍ୱାଧ୍ୟାୟ କରିବା, ଆମ ବୁଦ୍ଧିକୁ ରାଇଟ ଡାଇରେକ୍ସନ ନବା ପାଇଁ ଭଲ ଭଲ ପୁସ୍ତକ ନିଶ୍ଚିତ ଭାବରେ ପଢିବା। ଇଏ ପ୍ରଥମ କର୍ମ ପଳେଇଲା ପଞ୍ଚମହାଯଜ୍ଞର। ଦ୍ୱିତୀୟ କର୍ମ ହେଲା ଦେବଯଜ୍ଞ, ଅର୍ଥାତ୍ ପରିବେଶକୁ ଶୁଦ୍ଧ ରଖିବା ପାଇଁ ଯୋଉ ଦେବତା ଗଛ ପାଣି ୟାକୁ ଶୁଦ୍ଧ ରଖିବା ପାଇଁ ଅଗ୍ନିହୋତ୍ର କିଛି କରିବା, ଯଜ୍ଞ କିଛି କରିବା, ଦାନ ଦେବା ଏବଂ ସତ୍ସଙ୍ଗ କରିବା। ଆମେ ଯୋଉ ବର୍ତ୍ତମାନ ସତ୍ସଙ୍ଗ କରୁଛେ, ଇଏ ହଉଛି ବ୍ୟକ୍ତିର ଜରୁରୀ ଜିନିଷ। କାହିଁକି ନା ବୁଦ୍ଧିକୁ ଯେମିତି ଫିଡିଂ ମିଳିବ ବ୍ୟକ୍ତି ସେମିତି କାମ କରିବ। ତେଣୁ ପ୍ରତ୍ୟେକ ବ୍ୟକ୍ତି ପାଇଁ ସତ୍ସଙ୍ଗ ଗୋଟେ ଅପରିହାର୍ଯ୍ୟ। ଯଦି ବାହାରକୁ ଯାଇ ସତ୍ସଙ୍ଗ କରିପାରୁନି, ଘରେ ପରିବାରକୁ ନେଇ ସତ୍ସଙ୍ଗ କରିବା, ଇଏ ଗୋଟେ ଜରୁରୀ କର୍ମ। ତୃତୀୟ ଜିନିଷ ହେଲା ମାତା ପିତାଙ୍କ ପ୍ରତି କର୍ମ, ତାକୁ ପିତୃଯଜ୍ଞ କୁହାଯାଏ। ଯୋଉ ମା ବାପା ଆମକୁ ବଡ କଲେ, ମଣିଷ କଲେ, ଆମେ କୃତଜ୍ଞତା ଦେଖିବା ପାଇଁ ଶେଷ ଜୀବନ ପର୍ଯ୍ୟନ୍ତ ସେମାନଙ୍କ ସେବା କରିବା, ଶୁଶ୍ରୂଷା କରିବା, ତାକୁ ହିଁ ଶ୍ରାଦ୍ଧ କୁହାଯାଏ, ବଞ୍ଚିଥିଲା ବେଳେ ଯୋଉଟା କରାଯାଏ। ଇଏ ହେଲା ପ୍ରତ୍ୟେକ ବ୍ୟକ୍ତିର ଡେଭଲପମେଣ୍ଟ ପାଇଁ ତୃତୀୟ କର୍ମ। ଚତୁର୍ଥ କର୍ମ ହେଲା ଯେ ଆମ ଚାରିଆଡେ ଯୋଉ ପଶୁ ପକ୍ଷୀ ନ୍ୟାଚୁରାଲ ସ୍କେଭେଞ୍ଜର୍ସ ଅଛନ୍ତି, କୁକୁର ଅଛି, କୁଆ ଅଛି, ଗାଈ ଅଛି, ଅନେକ ପ୍ରାଣୀ ଯାହା ଆମକୁ ଉପକାର କରୁଛନ୍ତି, ତାଙ୍କୁ କିଛି କିଛି ଖାଦ୍ୟ ସକାଳୁ ଆମେ ଦବା ପଶୁ ପକ୍ଷୀ ମାନଙ୍କୁ। ଆକୁ କହନ୍ତି ବଳି ବୈଶ୍ଵଦେବ ଯଜ୍ଞ। ପଞ୍ଚମ ଯଜ୍ଞ ଶାସ୍ତ୍ରରେ ଯୋଉଟା କୁହାଯାଇଛି ଅତିଥି ଯଜ୍ଞ, ଅର୍ଥାତ୍ ଯୋଉମାନେ ପୁରା ଡେଡିକେଟେଡ ଅଛନ୍ତି ସୋସାଇଟି ପାଇଁ, ଆମେ ଆମ ଏର୍ଣ୍ଣିଂ ରୁ ସେମାନଙ୍କୁ କିଛି ସାହାଯ୍ୟ କରିବା। ମନେ କରନ୍ତୁ କୋଉଠି କିଏ ଗୋଟେ ଅନାଥ ଆଶ୍ରମ ଚଲାଉଛନ୍ତି, କୌଣସି ଜାଗାରେ କିଏ ଜ୍ଞାନ ବିକାଶର କାର୍ଯ୍ୟ କରୁଛନ୍ତି, କୋଉଠି କୌଣସି ପ୍ରକାର ଟ୍ରେନିଂ ପ୍ରୋଗ୍ରାମ କରୁଛନ୍ତି, କୌଣସି ପ୍ରକାର ସେବା କାର୍ଯ୍ୟ କରୁଛନ୍ତି। ତ ଏଭଳି ଭାବରେ ଯୋଉ ସାଧୁ ସନ୍ଥ ସମାଜର ଉପକାର କରୁଥିବା ଲୋକମାନଙ୍କୁ ଆମେ ଆମ ଆୟରୁ କିଛି କିଛି ଦବା। ଏ 5ଟା ବହୁତ ସିମ୍ପଲ କାମ, ଆଉ ଏ 5ଟା ହଉଛି ଗୋଟେ ବାଲାନ୍ସ ଡେଭଲପମେଣ୍ଟ ପାଇଁ ଉପଯୋଗୀ କର୍ମ। ଆକୁ ଶାସ୍ତ୍ରରେ ଶ୍ରେଷ୍ଠ କର୍ମର ଜଣେ ସାଧାରଣ ବ୍ୟକ୍ତି ପାଇଁ ଦିଆହେଇଛି। ଏବଂ ତା ବାହାରେ ବି ଯଦି ଆମେ କେତେବେଳେ କିଛି କର୍ମ କରିବାକୁ ଯାଉଛେ, ଶ୍ରେଷ୍ଠ କର୍ମର ତ ପରିଭାଷା ଆଜ୍ଞା ଆମେ ଦେଖିବା। ଶ୍ରେଷ୍ଠ କର୍ମର ଯୋଉ ପରିଭାଷା ଅଛି, ଯୋଉଠି ଆମେ ସମାଜ ପାଇଁ ଯୋଉ ଭିନ୍ନ ଭିନ୍ନ କ୍ଷେତ୍ରରେ ଅଛି ସେଇ କ୍ଷେତ୍ରରେ ଆମେ କାର୍ଯ୍ୟ କରିବା। ବିଶେଷ ଭାବରେ ଆପଣ ଦେଖନ୍ତୁ, ବ୍ୟକ୍ତି ଏବଂ ସ୍ଥିତି ଆଧାରରେ ଭିନ୍ନ ଭିନ୍ନ କର୍ମ ଅଛି। ବୁଝିହେଲା ମୋ କଥା ଶୁଣା ଯାଉଛି? ହଁ, ତ ଅତ ଆମେ ବିବେଚନା କରୁଥିଲେ ଯେ ଶ୍ରେଷ୍ଠ କର୍ମ ଯୋଉ ଭିନ୍ନ ଭିନ୍ନ ପ୍ରକାରର ଅଛନ୍ତି, ଆମେ ସେଇ କର୍ମକୁ ସକାମ ଭାବନାରେ କରିବା ସେ ଏତେ ଉତ୍କୃଷ୍ଟ ନାହିଁ। ଯେତେବେଳେ ତାକୁ ଆମେ ନିଷ୍କାମ ଭାବନାରେ କରିବା ସିଏ ଉତ୍କୃଷ୍ଟ କର୍ମ ପଳେଇ ଆସିଲା। ଏବଂ ସକାମ କର୍ମ ଭିତରେ ବି ଆପଣ ଦେଖିବେ, ମନେ କରନ୍ତୁ ଜଣେ ଡାକ୍ତର ସେବା କରୁଛନ୍ତି, ଇଏ ଗୋଟେ କର୍ମ। କିନ୍ତୁ ସେ ଡାକ୍ତରଙ୍କୁ ତିଆରି କରିବା ପାଇଁ ଯୋଉ ଅଧ୍ୟାପକ ଲାଗିଛନ୍ତି, ସେଇଥିପାଇଁ ସାମାନ୍ୟତଃ ଶାସ୍ତ୍ରରେ ଯୋଉ କର୍ମ ଦ୍ୱାରା ଯେତେ ଅଧିକ ଲୋକଙ୍କର ଗୁଣାତ୍ମକ ଏବଂ ସଂଖ୍ୟାତ୍ମକ ଦିଟା ଜିନିଷ ଧ୍ୟାନ ଦେଇଥିବେ, ତାକୁ ସେତିକି ଅଧିକ ଉତ୍କୃଷ୍ଟ କର୍ମ ବୋଲି କୁହାଯାଇଛି। ଜଣେ ଅନସ୍କିଲ୍ଡ ଲେବର ଗୋଟେ ଛୋଟିଆ କାମ କରୁଛନ୍ତି, କିନ୍ତୁ ଯେତେବେଳେ ଜଣେ ବଡ ଇଞ୍ଜିନିୟର ହଉଛନ୍ତି, ସେ ଆଉ ଟିକେ ବହୁତ ବଡ ସ୍କିଲର କାମ କରୁଛନ୍ତି। ଜଣେ ବ୍ୟକ୍ତି ଜଣଙ୍କର ଚିକିତ୍ସା କରୁଛନ୍ତି, କିନ୍ତୁ ମନେ କରନ୍ତୁ ଜଣେ ବୈଜ୍ଞାନିକ ଗୋଟେ ଗବେଷଣାଗାରରେ ବସିଛନ୍ତି, ସମଗ୍ର ମାନବତା ଉପରେ ଗୋଟେ ତ୍ରାସଦି ଆସୁଛି, ସେ ରିସର୍ଚ୍ଚ କରୁଛନ୍ତି, ଏଭଳି କୌଣସି ଟୀକା ଆବିଷ୍କାର କରୁଛନ୍ତି, ଗୋଟିଏ ଜାଗାରେ ବସି କୋଟିଏ କୋଟି ଲୋକଙ୍କର ଉପକାର କରିଦଉଛନ୍ତି। ଯେହେତୁ ଏ ସଂଖ୍ୟାତ୍ମକ ଦୃଷ୍ଟିରୁ ଗୁଣାତ୍ମକ ଦୃଷ୍ଟିରୁ ବହୁତ ବଡ କାମ କଲେ, ତେଣୁ ଆକୁ ଉତ୍କୃଷ୍ଟ କର୍ମ ବୋଲି କୁହାଯାଇଛି। ତ ଶାସ୍ତ୍ରର ବିବେଚନା ହେଲା ଯେ ସଂଖ୍ୟାତ୍ମକ ଗୁଣାତ୍ମକରେ ଯୋଉ କର୍ମ ଦ୍ୱାରା ଯେତେ ଅଧିକ ସଂସାର କଲ୍ୟାଣ ହବ, ସେ କର୍ମ ସେତେ ଅଧିକ ଉତ୍କୃଷ୍ଟ କର୍ମ। ସ୍ୱାମୀଜୀ, କଥା ହେଲା ଆପଣ ଜଣେ ସମାଜରେ ଦେଖିବାକୁ ମିଳୁଛି, ଆପଣ ଜଣେ ବନ୍ଧୁକୁ ପଚାରିବେ ଯେ ତମର ଧର୍ମ କଣ, ମାନେ କୁହାଯାଇଛି ଧର୍ମ ସିନା ଏକ ମହତ ପଣିଆ, ଆଉ ସବୁ ଅଢେଇ ଦିନିଆ। କିନ୍ତୁ ଜଣେ ବନ୍ଧୁକୁ ପଚାରିବେ ତମ ଧର୍ମ କଣ, ସେ କହିବ ଖ୍ରୀଷ୍ଟିଆନ। ଜଣେ ମୁସଲମାନଙ୍କୁ ପଚାରିବେ ତମ ଶାସ୍ତ୍ର କଣ, ନା କୋରାନ। ଆପଣ ଜଣେ ଭାରତୀୟଙ୍କୁ ପଚାରିବେ, ଆପଣ 10 ଜଣ ପଚାରି ଦେଖନ୍ତୁ, ସେଥିରୁ ମାନେ ଅଧାରୁ ଅଧା ଭୁଲ କହିବେ। କିଏ କହିବ ତମ ଧର୍ମ କଣ, ନା ହିନ୍ଦୁ ଧର୍ମ। ତମ ଶାସ୍ତ୍ର, କିଏ କହିବ ରାମାୟଣ, କିଏ କହିବ ମହାଭାରତ, କିଏ କହିବ ଗୀତା, କିଏ କହିବ ଭାଗବତ। ବେଦ ଖୁବ କହିବେ, ବେଦ ଠାରୁ ଆମେ ଯାଇଛୁ। କିନ୍ତୁ ବେଦ ହଉଛି ବିଶ୍ୱର ମାନବ ପାଇଁ ଗୋଟେ ଅନୁଶାସନ, ଏହା ଗୋଟେ ସମ୍ବିଧାନ। କିନ୍ତୁ ଭାରତର ସମ୍ବିଧାନ ଦ୍ୱାରା ଆମେ ଚଳପ୍ରଚଳିତ କରୁଛୁ, ସରକାରଙ୍କ ଦ୍ୱାରା ଏହା ତାର ଦାୟିତ୍ୱରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଅଦୃଶ୍ୟ ଭାବେ ବା ବେସରକାରୀ ଭାବେ ବେଦ ଦ୍ୱାରା ମଣିଷ ବହୁତ ଭାବେ ଆଗରୁ ଉପକୃତ ହେଉଥିଲା, କୌଣସି କାରଣରୁ ଆମେ ସେଥିରୁ ଦୂରେଇ ଯାଇଛୁ। କିନ୍ତୁ ବର୍ତ୍ତମାନ ଯୋଉ ସମ୍ପ୍ରଦାୟ ଦେଖା ଦେଇଛି, ହଜାର ହଜାର ସମ୍ପ୍ରଦାୟ ସାରା ଭାରତ ବର୍ଷରେ, ତେଣୁ ସମ୍ପ୍ରଦାୟ ଦ୍ୱାରା ଆମେ ଆଲୋଚନା ପ୍ରସଙ୍ଗରେ ଆସିବାନି, କାହିଁକିନା ସେଥିରେ ବିଭିନ୍ନ ଧର୍ମର ବିଭିନ୍ନ କଥା କୁହାଯାଇଛି। ସ୍ୱାମୀଜୀ, ଶାସ୍ତ୍ର ମତେ ଯେତେବେଳେ ଆମେ ସତ୍ସଙ୍ଗ କରୁଛୁ ବା ଆପଣ ଲୋକମାନଙ୍କୁ କହୁଛନ୍ତି, ସେଇ ପରିପ୍ରେକ୍ଷୀରେ ଆମେ ଦେଖିବା ଯେ କର୍ମର ପରିଭାଷା ମାନେ କଣ ପାଇଁ ଜଣେ ସୁକର୍ମ କରିବ, କୁକର୍ମ କରିବନି, ବା ସୁକର୍ମ କରିବନି କୁକର୍ମ କରିବ, ସେ ସମ୍ପର୍କରେ ତାର ଜ୍ଞାନ ରହିବା ଉଚିତ। ତେଣୁ ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଗୋଟେ ସାଧାରଣ ଜୀବନ, ଗୋଟେ ସାଧାରଣ ପରିବାର, ନିମ୍ନ ମଧ୍ୟବିତ୍ତ ହଉ ବା ଧନିକ ଶ୍ରେଣୀ ହଉ, ସମାଜରେ ଦୈନିକ ତାର କୋଉ କୋଉ କର୍ମ ପ୍ରତି ସେ ଶ୍ରେଷ୍ଠ କର୍ମ ବୋଲି ନିଜକୁ ଭାବିବ। ମୁଁ କହିଲି ଯେ ଯେମିତି ଏକ ସମନ୍ୱିତ ବିକାଶ, ସାମଗ୍ରିକ ବିକାଶ, ପ୍ରତ୍ୟେକ ବ୍ୟକ୍ତି ଚିନ୍ତା କରୁଥିବ। ଦେଖନ୍ତୁ, ବେଦରେ ଗୋଟେ ବଡ ସୁନ୍ଦର କଥା କୁହାଯାଇଛି। ବେଦରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏସବୁ କଥା କିଛି କୁହାଏ। ବେଦରେ ଗୋଟେ ବଡ କଥା କୁହାଯାଇଛି, ଯୋଉଟା ମତେ ବହୁତ ଭଲ ଲାଗେ। ମନୁର୍ଭବ ଜନୟା ଦୈବ୍ୟମ ଜନମ, ଇଏ ଋଗ୍ ବେଦରେ ଗୋଟେ ମନ୍ତ୍ର। ସେଠି କୁହାଯାଇଛି ତମେ ମଣିଷ ହୁଅ ଏବଂ ଭଲ ମଣିଷ ସମାଜରେ ତିଆରି କର, ବାସ୍ ଇଏ ହଉଛି ଆମର ଉଦ୍ଦେଶ୍ୟ। ତେଣୁ ଭଲ ମଣିଷ ହବାକୁ ହେଲେ ମଣିଷ ପାଖରେ ତିନିଟା ଜିନିଷ ରହିଲା, ତାର ମନ ବି ରହିଲା, ତାର ଶରୀର ବି ରହିଲା, ତାର ବାଣୀ ବି ରହିଲା। ଏ ତିନୋଟି ଦ୍ଵାରା ଆମେ ଭଲ କର୍ମ କରିବା। ଜଣେ ସାଧାରଣ ବ୍ୟକ୍ତି କଣ ଭଲ କାମ କରିପାରିବ ନା ବାଣୀ ଦ୍ଵାରା ହିତକାରୀ କଥା କହିବ, ବାଣୀ ଦ୍ଵାରା ମଧୁର କଥା କହିବ, ବାଣୀ ଦ୍ଵାରା ସବୁବେଳେ ଭଲ ପରାମର୍ଶ ଦବ, କେବେ କାହାକୁ ଖରାପ ପରାମର୍ଶ ଦବନି। ଯେମିତି କଜ୍ ଆଣ୍ଡ ଇଫେକ୍ଟ ରିଲେସନସିପ ଅଛି, ଶାସ୍ତ୍ରରେ କୁହାଯାଇଛି ଏବଂ ସବୁଠି ସତ୍ୟ ମଧ୍ୟ। ଅବଶ୍ୟମେବ ଭୋକ୍ତବ୍ୟମ କୃତଂ କର୍ମ ଶୁଭାଶୁଭମ। ଆମେ ତରକାରୀରେ କଲରା ଯଦି ପକେଇବା, ଆମକୁ ତରକାରୀ ନିଶ୍ଚିତ ପିତା ଲାଗିବ, ସେଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଯଦି ଆମକୁ ପିତା ଖାଇବାର ନାହିଁ, ଆମକୁ ଭଲ ସ୍ୱାଦ ଦରକାର, ସେଥିପାଇଁ କଲରା ପକେଇବାନି। ଆମେ ଯୋଉ ଜିନିଷ ଆମ କର୍ମରେ କରିବା, ତାହା ହିଁ ବୁଲିକି ବୁମେରାଙ୍ଗ ଭଳିଆ ଆମ ପାଖକୁ ଆସିବ। ଏଇଥିପାଇଁ ସୁକର୍ମ କରିବା, ଆମ ପାଖକୁ ହିଁ ଆସିବ। ଅତଃ ଆମେ ଭଲ କର୍ମ କରିବା। କଣ କରିବା? ସକାଳଠୁ ସନ୍ଧ୍ୟା ଭିତରେ ଆମେ ବିଚାର କରିବା ଯେ ଆମ ପାଖରେ ଯେତେବେଳେ ଗୋଟେ ସୁବିଧା ଅଛି, କର୍ମର ଫଳ ମିଳିବା ଦୃଷ୍ଟି ବଢିଆ କଥା କୁହାଯାଇଛି। ମନେ କରନ୍ତୁ ଜଣେ ନିମ୍ନ ମଧ୍ୟବିତ୍ତ ବ୍ୟକ୍ତି, ସେ ବହୁତ କିଛି ଦାନ କରିପାରୁନି, ବଢିଆ ଜିନିଷ, କିଛି ଅସୁବିଧା ନାହିଁ ତା ପାଇଁ। କଣ କରିବ? କୃତ କାରିତ ଅନୁମୋଦିତ ଶାସ୍ତ୍ରରେ କୁହାଯାଇଛି। ଯଦି ସମାଜରେ କିଏ ଗୋଟେ ଭଲ କାମ କରୁଛି, ଜଣେ ଆଉ ଜଣକୁ ଦାନ ଦଉଛି, ଇଏ ତାକୁ ଇନ୍ସପାୟାର। ଆମେ ପଇସା ଦେଇପାରିବାନି, ଇନ୍ସପାଇରେସନ ଦେଇପାରିବା। ମନେ କରନ୍ତୁ ଜଣଙ୍କ ବ୍ୟକ୍ତି ପାଖରେ ସାଧନ ଅଛି, ଆଉ ଜଣଙ୍କ ପାଖରେ ଗୋଟେ ନିଡି ପିପୁଲ ଅଛି, ଆମେ ସେ ଦି ଜଣଙ୍କୁ ଯୋଗାଯୋଗ ତ କରେଇ ଦେଇପାରିବା, ଆମକୁ ଆମ କର୍ମର ଫଳ ମିଳିଯିବ। ଇଏ ବି ଗୋଟେ ଶୁଭ କର୍ମ ହେଇଗଲା। ଦ୍ୱିତୀୟ ଜିନିଷ ଅଛି, ଜଣେ ପିଲା ଭଲ ପାଠ ପଢୁଛି, ଆମେ ତାକୁ ଇନ୍ସପାୟାର କରିବା, ତା ପିଠି ଟିକେ ଥାପୁଡେଇ ଦବା, ଇଏ ଗୋଟେ ଶୁଭ କର୍ମ ହେଇଗଲା। ତେଣୁ ସଂସାରରେ ଯୋଉଠି ବି ଭଲ କର୍ମ ଚାଲୁଥିବ ଆମେ ତାକୁ ମନ ବାଣୀ ଶରୀରରେ ସାହାଯ୍ୟ। ଦ୍ୱିତୀୟ କଥା ହେଲା ଆମ ଜୀବନରେ ଗୋଟିଏ ବି ଭୁଲ କାମ କରିବାନି। ଯଦି ଆମେ ଭଲ କର୍ମ ନ କରିପାରୁଛେ କେବେ କାହାକୁ ଭୁଲ ରାସ୍ତା ଦେଖେଇବାନି, କାହାର ଉନ୍ନତି ହେଲେ ଈର୍ଷିଆ ପରାୟଣ ହବାନି, କୋଉ ବ୍ୟକ୍ତି କୌଣସି ସଫଳତା ପାଉଥିଲେ ସଜ ମାଛରେ ପୋକ ପକେଇଲା ଭଳି କାମ କରିବାନି। ଏସବୁ ଖରାପ କର୍ମ ଆମେ ଦୂରେଇ ହେଇପାରିବା, ଆରାମରେ ଆମକୁ ପୁଣ୍ୟ ମିଳିଯିବ ବାଣୀ ଦ୍ୱାରା। ସେବା, ଆଉ ଗୋଟେ ବେଦରେ ସେବା ଉପରେ ବି ଗୁରୁତ୍ୱ ଦିଆଯାଇଛି। ହଁ, ଏ ସବୁ ଗୁଡ଼ିକ ସେବା, ମାନେ ସେବାର ଭିନ୍ନ ଭିନ୍ନ ପ୍ରକାର। ଜଣେ ବୈଜ୍ଞାନିକ ଗବେଷଣା କରୁଛନ୍ତି, ଭଲ ଧାନ ବିହମ ମକା ବିହମ ବାହାର କରୁଛନ୍ତି, ସିଏ ଗୋଟେ ସେବା। ଜ୍ଞାନପୂର୍ଣ୍ଣ ଭାବରେ ସେବା, କିଏ ଶରୀର ଦ୍ୱାରା ସେବା କରେ, କିଏ ସମୟ ଦେଇ ସେବା କରେ, କିଏ ଯାହା ପାଖରେ ଯାହା ସାଧନ ଅଛି। ସେବାର ଏକ ବହୁତ ବିସ୍ତୀର୍ଣ୍ଣ ମାନେ ପ୍ରାଙ୍ଗଣ ଅଛି। ଆଉ ସେବା କୋଉଠି ଯୋଉଟା ନିଷ୍କାମ ଭାବନାରେ କରାଯାଏ, କିଛି ପାଇବା ପାଇଁ କରାଯାଏନି, ସେଇଟା ହଉଛି ବାସ୍ତବରେ ସେବା। ପରଦା ବାବୁ, ଆପଣଙ୍କ ପ୍ରଶ୍ନ ଗୁଡିକ ତ ସମସ୍ତ ଆମ ସମସ୍ତଙ୍କ ପାଇଁ ଥିଲା। ପ୍ରଣାମ ସ୍ୱାମୀଜୀ। ନମସ୍ତେ ଭଉଣୀ, ନମସ୍ତେ। ପ୍ରଥମେ ତ ସାରା ପୃଥିବୀରେ ଯୋଉ ଦୁର୍ଦ୍ଦଶା ଆଣିଥିବା ମହାମାରୀ କରୋନାରୁ ସମସ୍ତ ଜୀବଜଗତକୁ ବଞ୍ଚାଇ ରଖିବାକୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛି। ସମସ୍ତେ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆଉ ଏତିକି ହିଁ ପ୍ରାର୍ଥନା କରୁଛି। ସ୍ୱାମୀଜୀ, ଆପଣଙ୍କ କଥା ଶୁଣିଲେ ଆମକୁ ଲାଗୁଛି ଯେ ଏତେ ସହଜରେ ଯଦି କରିବା ତଥାପି ମଣିଷ ଜାତି କାହିଁ କରୁନି। ଆମେ ପୁଣି ସେଇ ମାୟା ମୋହରେ ସବୁ ସେଇ ଯେତେକ ଖରାପ କାମ କାହିଁ କରୁଛେ, ପ୍ରଶ୍ନ ତ ଆସୁଛି। କିନ୍ତୁ ମୁଁ ଆପଣଙ୍କ ପାଇଁ ଗୋଟେ ବିଶେଷ ପ୍ରଶ୍ନ ଆଣିବି, ଏଇଟା ଗୋଟେ ଛୋଟିଆ ଅଭିଯୋଗ ଭଳିଆ ହଉ, ଏଇଟା ସମସ୍ତ ସ୍ତ୍ରୀ ଲୋକଙ୍କ ପଟୁ ମୁଁ ଆପଣଙ୍କ ପାଇଁ ଆଣୁଛି ଯେ ଭାରତୀୟ ସଂସ୍କୃତିରେ ଆମ ସ୍ତ୍ରୀ ଲୋକମାନଙ୍କ ଜାଗା ଟିକେ କେମିତି ଅଲଗା। ଆପଣଙ୍କର ସବୁ ଧର୍ମ କର୍ମ ଗୋଟେ ଆଡେ, ସ୍ତ୍ରୀ ଧର୍ମ କର୍ମ କହିଲେ ଆମ ଗୋଟେ ସଂସାର ଗୋଟେ ଆମକୁ ଗୋଟେ କାଟି ଦେଇକି ଗାର କହେ ନାଇଁ ସେଇଟା ତମର କର୍ମ, ତମେ ଏଇଆ କରିବା କଥା। ଯେମିତି ଦେଖନ୍ତୁ ଆମର ସମାଜ ହଉଛି ପରିବାର କେନ୍ଦ୍ରୀୟ, ଆମକୁ ପିଲାଟି ଦିନୁ ଘର କରଣା ସାଙ୍ଗକୁ ସ୍ନେହ ପ୍ରେମ ଦୟା ଧର୍ମ କର୍ମ ସବୁ ଶିକ୍ଷା ଦିଆଯାଇଥାଏ। ବିଶେଷ କରି ଝିଅଟିଏ ଶିଖିଥାଏ କେମିତି ନିଜର ଯତ୍ନ ନବ ଆଉ ଅନ୍ୟର ବି କେମିତି ଯତ୍ନ ନବ। କିନ୍ତୁ ଦେଖନ୍ତୁ ଆଜିର ଯୋଉ ସମାଜରେ ବହୁତ ପରିବର୍ତ୍ତନ ଆସିଛି। ଆଜିର ଝିଅମାନେ କେବଳ ପରିବାର ସମ୍ଭାଳୁ ନାହାନ୍ତି, ସେମାନେ ପୁଣି ଯାଇକି ପୁରୁଷଙ୍କ ସହିତ କାନ୍ଧରେ କାନ୍ଧ ମିଳେଇ କାମ କରୁଛନ୍ତି ବାହାରେ। ମାନେ ବହୁତ ଝିଅ ଆମର ଯୋଉ ୱାର୍କିଂ ଓମେନ୍ ମାନେ ଯୋଉମାନେ ଅଛନ୍ତି ଆଉ ହୋମ ମେକର୍ସ ହେଇକି କେବଳ ସେମାନେ ରହୁନାହାନ୍ତି। କିଏ ଡାକ୍ତର ତ କିଏ ଯନ୍ତ୍ରୀ, କିଏ ବୈଜ୍ଞାନିକ ବିଜ୍ଞାନିକ ତ କିଏ ପ୍ରଶାସକ। ତେଣୁ ଏଇ ଯୋଉ ସବୁ କାମରେ ସେମାନେ ପଶିଲେ, ତାହେଲେ ମୋ ପ୍ରଶ୍ନଟା ହଉଛି ଆପଣ କୁହନ୍ତୁ ଯେ ଆମର ଦୈନନ୍ଦିନ ଜୀବନରେ ଗୋଟେ ସ୍ତ୍ରୀ ଲୋକଟିଏ ସେ ବାହାରେ ଚାକିରି କରୁ ବା ଘରେ ରହି ପରିବାର ବର୍ଗଙ୍କର ଯତ୍ନ ନିଅ, ତାର ତାହେଲେ ପ୍ରଧାନ କର୍ମ କଣ? ହଁ, ପ୍ରତ୍ୟେକ ବ୍ୟକ୍ତି ଆଧାରରେ ଭିନ୍ନ ଭିନ୍ନ କର୍ମ ଅଛି। ବିଶେଷ କରି ଆଉ ପ୍ରଥମ ଆପଣଙ୍କର ଅଭିଯୋଗ ଉପରେ ମୁଁ ସମାଧାନ ଦଉଛି। ବେଦରେ ଗୋଟିଏ କଥା କୁହାଯାଇଛି, ସ୍ତ୍ରୀ ହ ବ୍ରହ୍ମା ବହୁବିତ, ପୁରୁଷ ହୋ ବ୍ରହ୍ମା ବହୁବିତ କୋଉଠି ବି କୁହାହେଇନି। ଅହಂ କେତୁ ଅହಂ ଉର୍ଦ୍ଧ୍ୱ ଅହಂ ଉଗ୍ରେ ବିବାଚନି, ସେଠି ସ୍ୱତନ୍ତ୍ର ଭାବରେ ମହିଳାଙ୍କୁ ଦିଆହେଇଛି। ଯେମିତି ରାଷ୍ଟ୍ରରେ ଗୋଟେ ପତାକାର ସ୍ଥାନ ଯାହା, ପରିବାରରେ ଗୋଟେ ନାରୀର ଭୂମିକା ସେହା। ତେଣୁ ବୈଦିକ ସାହିତ୍ୟରେ କୌଣସି ସ୍ଥାନରେ ମହିଳାମାନଙ୍କୁ ନା ଗୃହ ଭିତରେ ସୀମାବଦ୍ଧ କରିବାର କଥା କୁହାହେଇଛି, ନା ବାହାରକୁ ବାହାରିବା ପାଇଁ ଲକ୍ଷ୍ମଣ ରେଖା କାଟି ଦିଆଯାଇଛି, ତମେ ବାହାରକୁ ଯାଇପାରିବ ନାହିଁ। ଇଏ ବହୁତ ମଧ୍ୟଯୁଗର କଥା ଆପଣ ମତେ କହୁଛନ୍ତି। କାହିଁକି ବେଦରେ ଯୋଉଠି ଋଷିମାନଙ୍କ ନାମ ଲେଖା ହେଇଛି ଦର୍ଶକ ଭାବରେ, ସେଇଠି ଗାର୍ଗୀ, ଅପାଲା, ଘୋଷା, ବହୁତ ମହିଳାମାନଙ୍କର ଋଷିକା ନାମକ ମାନଙ୍କ ମଧ୍ୟ ମଧ୍ୟ କଥା କୁହାଯାଇଛି। ସେମିତି ଯେତେବେଳେ ବିବାହ ସଂସ୍କାର ହଉଛି ସେଇଠି ଅରୁନ୍ଧତୀ ଦର୍ଶନ ଅଛି, ସେଠି ବଶିଷ୍ଠ ଦର୍ଶନ ନାହିଁ। ଆପଣ ବିଚାର କରନ୍ତୁ, ଅରୁନ୍ଧତୀଙ୍କୁ ମନେ ପକା ହଉଛି ବିବାହ ସଂସ୍କାର, ତାକୁ ବଶିଷ୍ଠଙ୍କ କଥା କୁହାହଉନି। ତେଣୁ ପ୍ରାଚୀନ କାଳରେ ଯୋଉଟା ଥିଲା, ମଧ୍ୟବର୍ତ୍ତୀ କାଳରେ ତାକୁ ଅନେକ ଲୋକ ସଂକୁଚିତ କରିଦେଲେ। ପ୍ରାଚୀନ କାଳରେ ଆମେ ଜାଣୁଥିଲେ ଦଶରଥଙ୍କ ସହିତ କୈକେୟୀ ଯୁଦ୍ଧ କରିବାକୁ ଯାଇଥିଲେ। ତେଣୁ ମହିଳାମାନେ ଯଦି ଯୁଦ୍ଧ ବିଦ୍ୟା ନିପୁଣା ନଥିଲେ ତ ସେମାନେ କେମିତି କରିପାରିଥାନ୍ତେ? ତେଣୁ ପ୍ରାଚୀନ କାଳରେ ଦିଟା ଯାକ ଭୂମିକା ଥିଲା। କିନ୍ତୁ ଏ ଦୁଇଟା ଯାକ ଭୂମିକା ଭିତରେ ଆପଣ ଯେମିତି କହିଲେ, ଆଜିର ଆବଶ୍ୟକତାରେ ଜଣେ କର୍ମଜୀବୀ ମହିଳା, ତାଙ୍କୁ ଉଭୟ କ୍ଷେତ୍ର ସମ୍ଭାଳିବାକୁ ପଡୁଛି। କର୍ମ କ୍ଷେତ୍ରରେ ବି ତାଙ୍କୁ ଗୋଟେ କର୍ମଚାରୀ ଭାବରେ ନ୍ୟାୟ କରିବାକୁ ପଡିବ, ଯେହେତୁ ସେ ପାରିଶ୍ରମିକ ପାଉଛନ୍ତି ମଧ୍ୟ, ଏବଂ ପରିବାରରେ ଜଣେ ମା ହିସାବରେ ତାଙ୍କର ଯୋଉ ଭୂମିକା, ସେ ଭୂମିକାଟା ମଧ୍ୟ ତାଙ୍କୁ ନିର୍ବାହ କରିବାକୁ ପଡିବ। ତ ଏ ଭିତରେ ଆବଶ୍ୟକତା ହେଲା ଘର ଚଲେଇବାରେ ଘରର ଯାବତୀୟ କାମ କେବଳ ଯେ ଜଣେ ଗୃହିଣୀ କରିବେ ଏବଂ ଯିଏ କର୍ମଜୀବୀ ମହିଳା ହେଇଥିବେ, ଏ କଥା ଶାସ୍ତ୍ରରେ କୌଣସି ସ୍ଥାନରେ ଲେଖା ଯାଇ ନାହିଁ। ଶାସ୍ତ୍ରରେ କୁହାଯାଇଛି, ଯିଏ କର୍ମଜୀବୀ ମହିଳା ହେବେ, ସିଏ ଘରେ ଆଉ ଜଣେ କର୍ମଚାରୀଙ୍କୁ ନିଯୁକ୍ତ ଦେବେ ଭିନ୍ନ ଭିନ୍ନ କାମ କରିବା ପାଇଁ। ଏଇଟା ବହୁତ ବହୁତ ସ୍ପଷ୍ଟ ଭାବରେ ବୈଦିକ ଭିନ୍ନ ଭିନ୍ନ ଗ୍ରନ୍ଥରେ ବି ଅଛି ଏବଂ ସତ୍ୟାର୍ଥ ପ୍ରକାଶ ବୋଲି ଯୋଉ ଗ୍ରନ୍ଥ, ମହର୍ଷି ଦୟାନନ୍ଦ ସେଇଠି ବି ଲେଖା ଦେଇଛନ୍ତି ଯେ କହିଛନ୍ତି, ମହିଳାମାନଙ୍କ ନ୍ୟାୟ କରିବା ପାଇଁ ମହିଳା ନ୍ୟାୟାଧୀଶ ରହିବା ଉଚିତ। ଇଏ ସ୍ପଷ୍ଟ ଭାବରେ ଋଷି ଦୟାନନ୍ଦ ଲେଖିଛନ୍ତି ବୈଦିକ ଶାସ୍ତ୍ର ଆଧାରରେ। ମହିଳାମାନଙ୍କର ମାନେ ପୋଲିସ ବିଭାଗରେ ମହିଳା ହିଁ ରହିବ। କାହିଁକି? ସେ ମହିଳାଙ୍କର ମାନସିକତା ସିଏ ହିଁ ବୁଝିପାରିବେ। ତେଣୁ ମହିଳାମାନଙ୍କୁ କର୍ମଜୀବୀ ହେବା ପାଇଁ କୌଣସି ମନା କରାହେଇନି, ବରଂ କହିବା ପାଇଁ ପ୍ରେରଣା, ଉତ୍ସାହ, ପ୍ରେରଣା ଦିଆହେଇଛି। କିନ୍ତୁ ସେଇ ସ୍ଥାନରେ ପରିବାରରେ ପରବର୍ତ୍ତୀ କାଳରେ ଯୋଉ କୁହାହେଲା ଯେ ଜଣେ ମହିଳାଟେ ଘରର ବି ସବୁ କାମ କରିବ, ବାହାର ବି ସବୁ କାମ କରିବ, ଇଏ ବେଦର ସିଦ୍ଧାନ୍ତ ନୁହେଁ, ଇଏ ଭୁଲ ସିଦ୍ଧାନ୍ତ। ହଁ, କିନ୍ତୁ ସନ୍ତାନ ନିର୍ମାଣ କ୍ଷେତ୍ରଟା ସିଏ ମହିଳାଟେ କାହାକୁ ଦବନି। ରୋଷେଇ ଦାୟିତ୍ୱ ଅନ୍ୟକୁ ଦେଇପାରିବ, ଘରର ଅନ୍ୟ କିଛି ସଫାସଫି କାମ ଅନ୍ୟକୁ ଦେଇପାରିବ, କିନ୍ତୁ ମା ହିସାବରେ ଯୋଉ ସ୍ନେହ ସେ ସନ୍ତାନକୁ ଦେଇପାରିବ, ଘରର ଅନ୍ୟ କୌଣସି ବ୍ୟକ୍ତି ନିର୍ମାଣରେ ସେଭଳି ଭାବରେ ଭୂମିକା ସନ୍ତାନ ପ୍ରତି କରିପାରିବେନି। ମାତା ଅଥବା ପିତା, ସେମାନେ ଦି ଜଣ ହିଁ ସହଯୋଗ କରି ଯେତେବେଳେ କର୍ମଜୀବୀ ମହିଳା ହେବେ, ଶାସ୍ତ୍ରରେ କୁହାହେଇଛି, କାମକୁ ବାଣ୍ଟିକିରି କରିବେ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ଦାୟିତ୍ୱକୁ ବିଭାଜନ କରି କରିବେ। ଆଉ କର୍ମଜୀବୀ ମହିଳା ଭିତରେ ମଧ୍ୟ, କାହିଁକି ମହିଳା ହଉଛି ସିମେଣ୍ଟିଂ ଫ୍ୟାକ୍ଟର। ଆମ ଶାସ୍ତ୍ରରେ କୁହାହେଇଛି, ଇଟା, ବାଲି, ଆପଣ ରଡ, ଛଡ଼ ଏସବୁ ଦ୍ୱାରା ଘର କେବେ ଯୋଡି ହେଇପାରିବନି। ଯୋଡିବା ପାଇଁ ଯୋଉ ଫ୍ୟାକ୍ଟରଟି ଦରକାର, ସିଏ ହଉଛି ସିମେଣ୍ଟ। ଏଣୁ ହିଁ କୁହାହେଇଛି, ବେଦର ମନ୍ତ୍ର ଆସୁଛି, ଶସ୍ତ୍ରବାମ ସାମ୍ରାଜ୍ୟ ଭବ ନନାନ୍ଦ୍ରୀ ସାମ୍ରାଜ୍ୟ ଭବ। ହେ ମହିଳା, ହେ ବଧୁ, ତମେ ଯୋଉ ଘରକୁ ଆସୁଛ, ତମର ବ୍ୟବହାର ଦ୍ୱାରା, ତମର ଆଚରଣ ଦ୍ୱାରା, ତମର ଈଶ୍ୱର ଭକ୍ତି ଦ୍ୱାରା, ତମର ଶ୍ରଦ୍ଧା ଦ୍ୱାରା ତମେ ସମସ୍ତଙ୍କ ଉପରେ ସାମ୍ରାଜ୍ୟ ଭଳିଆ ବ୍ୟାପକ ହେଇଯାଅ। ତେଣୁ କର୍ମଜୀବୀ ମହିଳା ଭିତରେ ବି କର୍ମ କ୍ଷେତ୍ରରେ କାମ କରିବା ସହିତ ସନ୍ତାନ ମାନଙ୍କୁ ଗୋଟେ ଭଲ ମଣିଷ କରିବା, ତା ପାଇଁ ତାଙ୍କର ଯୋଉ ଭୂମିକା ତାହା କରିବେ। ଆଉ ଯୋଉ ଗୃହର ଯାବତୀୟ କାର୍ଯ୍ୟରେ ସେ ଅନ୍ୟମାନଙ୍କର ସହଯୋଗ ନେଇପାରିବେ, ସେତେବେଳେ ତାଙ୍କ କର୍ମ ମଧ୍ୟ ଶ୍ରେଷ୍ଠ କର୍ମରେ ପରିଗଣିତ ହବ। ଆଉ ଯେ ପୁରା ହୋମ ମେକର, ତ ସେ ପୁରା ସମୟ ଦେଇପାରିବେ। ଆଜ୍ଞା, ଆଜି ତାହେଲେ ଲାଗୁଛି ଯେ ମାନେ ବାହାରେ ଘରେ କାମ କରି, ନିଜ କାମ କରିବା ସତ୍ତ୍ୱେ ବି ପୁଣି ବାହାରେ କିଛି ସମାଜ ସେବା ବି ସ୍ତ୍ରୀ ଲୋକଟିଏ କରିପାରିବ। କରୁଛନ୍ତି, ଆଜ୍ଞା, ହଁ, କରିପାରିବ, ନିଶ୍ଚିତ କରିପାରିବ। ଆଉ ତା ବି ଶାସ୍ତ୍ରରେ କୁହାଯାଇଛି, ପ୍ରତ୍ୟେକ ବ୍ୟକ୍ତିରେ ଯେମିତି ସ୍ୱତନ୍ତ୍ରତା ଅଛି, କେବଳ ଘର କାମ ନୁହେଁ, ସେ ତାଙ୍କ ଭିତରେ ଯୋଉ ଆର୍ଟ ପାଇଁ ଅଛି, ମାନେ କୌଣସି କବିତା ଲେଖିବା, ବହି ଲେଖିବା। ଯଦି ମହିଳାମାନଙ୍କୁ ବିଜ୍ଞାନ କ୍ଷେତ୍ରରେ କାମ କରିବାକୁ ଦେଉନଥାନ୍ତା, ଲୀଳାବତୀ ସୂତ୍ର ତ ଆମେ ଶୁଣୁଛେ ନା? ତ ଅତୀତରେ ମହିଳାମାନେ ଗଣିତ କ୍ଷେତ୍ରରେ ପାରଦର୍ଶିତା ଥିଲେ, ତେବେ ତ କାମ କରିପାରୁଥିଲେ। ଘର କାମରୁ ଫୁର୍ସତ ଦିଆ ହଉଥିଲା, ସେଇଥିପାଇଁ ତ କିଛି କରିପାରୁଥିଲେ। ତେଣୁ ଅତୀତ ସଂସ୍କୃତିକୁ ଯଦି ଆମେ ଦେଖିବା, ମହିଳାମାନଙ୍କୁ ସ୍ୱତନ୍ତ୍ର ପୂର୍ଣ୍ଣ, ପୁରୁଷକୁ ଯେତିକି ଭାବରେ ମହିଳାକୁ ସେତିକି ଭାବରେ ହିଁ ସ୍ୱତନ୍ତ୍ରତା, କର୍ମର ଦାୟିତ୍ୱ ଦିଟା ଯାକ ଦିଆଯାଇଛି। ବହୁତ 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 ଧନ୍ୟବାଦ ସ୍ୱାମୀଜୀ। ଶୁଣିକି ତ ଲାଗିଲା ଯେ ଯାହା ହଉ, ସ୍ତ୍ରୀ ଲୋକମାନଙ୍କର ଏତେ ବି ପଛୁଆ ନୁହନ୍ତି, ସ୍ତ୍ରୀ ଲୋକଙ୍କର ବି କିଛି ସମାଜରେ ଏତିକି ନୁହଁ, ମୁଁ ସଂଶୋଧନ କରିବି, ଏତିକି ପଛୁଆ ନୁହଁ, ବିଲକୁଲ ପଛୁଆ ନୁହନ୍ତି। ସମାନ ଅଧିକାର, ସମାନ ଯୋଗ୍ୟତା। ମହର୍ଷି ମନୁ ତ କହିଲେ, ପୁତ୍ରେଣ ଦୁହିତା ସମ, ପୁତ୍ର ସହିତ କନ୍ୟା ସମାନ। କୋଉ ସମର ମନୁସ୍ମୃତି? ଆମର ମାନେ ଆପଣ ଯୋଉ ବେଦ, ପୁରାଣ, ସଂସ୍କୃତି ଦେଖିଲେ, କେତେ ଉଚ୍ଚ ସ୍ଥାନରେ ସ୍ତ୍ରୀ ଲୋକମାନେ ଥିଲେ, କିନ୍ତୁ ବର୍ତ୍ତମାନର ସଭ୍ୟତା ତାକୁ କେତେ ତଳକୁ ନେଇ ଆସିଛି, ଦେଖିଲେ ତ ମନ ଖରାପ ଲାଗୁଛି। ମେ ବି ଆମେ ପୁଣି ଥରେ ଫେରି ପାରିବା ଆମର ପୁରୁଣା ସଂସ୍କୃତିକୁ ସେଇ ଯୋଉ ଫେରିପାରିବା। ଆପଣ ମାନେ ଚେଷ୍ଟା କରନ୍ତୁ, ଆପଣ ମାନେ ଆଗେଇ ଆସନ୍ତୁ, ଭଗବାନ ଆପଣଙ୍କୁ ସାମର୍ଥ୍ୟ ଦିଅନ୍ତୁ ଏବଂ ବହୁତ ବହୁତ ଆଗକୁ ଏ ସଂସ୍କୃତିକୁ ନିଅନ୍ତୁ, ଇଏ ଆମର ଶୁଭେଚ୍ଛା। ଠିକ ଆଜି ଅଛି। ତ ଆମର ବହୁତ ପରମ ସୌଭାଗ୍ୟ, ଆପଣଙ୍କ ସହିତ କିଛି ଏତେ ସୁନ୍ଦର ମୁହୂର୍ତ୍ତ କଟେଇବାକୁ ସୁଯୋଗ ମିଳିଛି। ଟିକେ ଆଉ ଟିକେ କହିବି, ଆପଣ ଧନ୍ୟବାଦ ଦେବେ ତ? ଆପଣ ଧନ୍ୟବାଦ ଦେବାକୁ ଆଉ ଶବ୍ଦ କାହିଁ? କୁହନ୍ତୁ, ଆପଣ କୁହନ୍ତୁ। ନାଇଁ, ଟିକେ ମୁଁ ଟିକେ କହୁଛି। ତାମାନେ ଗୋଟେ ଜିନିଷ ମୁଁ ଦେଖିଲି ଯେ ମନକୁ ଆୟତ୍ତ କରିବା ପାଇଁ ଆମକୁ କିଛି ଭାବନା ଦରକାର। ତେଣୁ ମୋର ମନେ ପଡୁଛି, ଆପଣ ଭକ୍ତ କବି ଭକ୍ତଚରଣ ଦାସ ଲେଖିଥିଲେ ମନବୋଧ ଚଉତିଶା, ଖୁବ ଚମତ୍କାର ସିଏ। ସେଥିରୁ କେତେ ପଙ୍କ୍ତି ମୁଁ ଆପଣ ଜଷ୍ଟ କହୁଛି। କେତେ ଦିନକୁ ମନ ବାନ୍ଧିଛୁ ଆଟ, କି ଘେନି ଯିବୁ ତୁହି ଛୁଟିଲେ ଘଟରେ। ଖଣ୍ଡି ଯେ ଖଣ୍ଡି ତୋର ପଞ୍ଜରା କାଠି, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟିରେ। ଖଟ ପଲଙ୍କେ ସେଜ ସେଜାଉ ସଉ, ଖଳ ଦୁର୍ଗନ୍ଧ ହେଉ ଏତୋର ଦେହୁରେ। ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତରେ। ଘର ଘରଣୀ ଦେହ କିଳାଉଥିବେ, ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇବେରେ। ଉଦ୍ଧାର ହେବୁ ଯେବେ ଭବ ସାଗରୁ, ଉପାୟ କରି ଭଜ ଏବେ ଶ୍ରୀଗୁରୁରେ। ଛାର ଦେହକୁ ମନ କରୁଛୁ ସଜ, ଛନ୍ଦ କପଟ ତେଜି ଗୋବିନ୍ଦ ଭଜରେ। ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, ଛଖଣ୍ଡି କାଠ ତୋତେ ହୋଇବ ଲୋଡ଼ାରେ। ଟାଣ କରୁଛୁ ମନ ସବୁ ମୋହରି, ଟଳି ପଡ଼ିଲେ କେହି ନୁହେଁ କାହାରିରେ। ଧର୍ମ ଅଧର୍ମ କଥା ନ ଜାଣୁ ତୁହି, ଧନ୍ଦି ହେଉଛୁ ଧନ ଅର୍ଜିବା ପାଇଁ। ମିଥ୍ୟା ମାୟା ସଂସାର ନୁହେଁ କାହାରି, ମଲା ବୋଲିଣ ଦେବେ ମଲା ବୋଲିଣ ଦିନେ ପଡ଼ିବ ହୁରିରେ। ଏଇ ଯୋଉ ଚମତ୍କାର କଥା ସେ ଲେଖିଛନ୍ତି ତାଙ୍କର ସାଧନା ଜୀବନରେ, ଏସବୁ କଣ ପାଇଁ ଲେଖିଛନ୍ତି? ସମାଜ ପାଇଁ ଲେଖିଛନ୍ତି। ତେଣୁ ସମାଜ ଏଥିରୁ ଅନୁପ୍ରାଣିତ ହେଲେ ନିଶ୍ଚିତ ଭାବରେ କର୍ମର ଗୁରୁତ୍ୱ ସମସ୍ତେ ଉପଲବ୍ଧି କରିବା ଏବଂ ସମାଜରେ ସୁଶାସନ ପ୍ରତିଷ୍ଠା ହେବ। ଏଥିପାଇଁ ସମସ୍ତେ ଏଥିପ୍ରତି ସଚେତନ ହେବେ। ଥିଙ୍କର୍ସ କ୍ଲବ ତରଫରୁ ଆପଣମାନେ କିଭଳି ଲାଗିଲା ଆମକୁ ମତାମତ ଜଣାଇଲେ ଆମେ ପରବର୍ତ୍ତୀ ପଦକ୍ଷେପ ନେବୁ। ବର୍ତ୍ତମାନ କୁକୁଦେବୀଙ୍କୁ ଅନୁରୋଧ କରିବି, ସେ ଧନ୍ୟବାଦ ଅର୍ପଣ କରିବେ। ବହୁତ ବହୁତ ଧନ୍ୟବାଦ ବରଦ ବାବୁ। ଏତେ ଗୋଟେ ସୁନ୍ଦର ସଭାର ଆମେ ଆପଣ ଆୟୋଜନ କରିପାରିଛନ୍ତି। ଥିଙ୍କର୍ସ କ୍ଲବକୁ ତ ବହୁତ ଧନ୍ୟବାଦ। ଆଉ ଆମର, ମୁଁ ପୁଣି ଥରେ କହୁଛି, ଆମର ପରମ ସୌଭାଗ୍ୟ ଆମ ପାଖରେ ଆଜି ଅଛନ୍ତି ସ୍ୱାମୀଜୀ ସୁଧାନନ୍ଦ ସରସ୍ୱତୀ। ଆମେ ଯେତେ ଶବ୍ଦ କହିଲେ ବି କମ ପଡିବ। ମୁଁ ଏଇ ଏତିକି ଘଣ୍ଟା ଭିତରୁ ଯେତିକି ଏନର୍ଜାଇଜ ହେଇଛି ବର୍ତ୍ତମାନ, ବେଳେ ବେଳେ ମନରେ ବହୁତ ପ୍ରକାର ପ୍ରଶ୍ନ ଆସେ, କିନ୍ତୁ ସ୍ୱାମୀଜୀ ଏତେ ସୁନ୍ଦର ସରଳ ଭାଷାରେ ବୁଝେଇ ଦେଲେ। ଆଗକୁ ଯଦି ଏମିତି ଆମ ପାଖକୁ ଆମେ ଏମିତିଆ କରିପାରିବା ବରଦ ବାବୁ, that will be very nice. ବହୁତ ବହୁତ ଭଲ ଲାଗିବ। ଆଉ ସ୍ୱାମୀଜୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପାଇଁ। ଗୋଟେ ଆମ ପାଖକୁ ଆଉ ଗୋଟେ ବିଷୟବସ୍ତୁ ଆସିଛି, ଯଜ୍ଞର ଉପକାରିତା। କେତେବେଳେ ସମୟ ହେଲେ ତା ଉପରେ ନିହାତି କଥାବାର୍ତ୍ତା କରିବା। ବହୁତ ଧନ୍ୟବାଦ। ଏଠି ଉପସ୍ଥିତ ଥିବା ସମସ୍ତ ଦର୍ଶକ ମାନଙ୍କୁ ମୁଁ ସାଧୁବାଦ ଦଉଛି। ଏ ଯୋଉଟା କହିଲେ ସ୍ୱାମୀଜୀ, ପ୍ରଥମେ କହିଲେ ସତ୍ସଙ୍ଗ ଆପଣ ମାନଙ୍କର, ଆମ ଭଳିଆ ତ ଆପଣ ମାନଙ୍କର ବି ଆଜି ଭାଗ୍ୟ ବହୁତ ଭଲ, ସ୍ୱାମୀଜୀଙ୍କ ସହିତ ଆମେ କିଛି ସମୟ ବିତଉଛେ। ଅଜୟ ବାବୁଙ୍କୁ ନମସ୍କାର, ଆପଣ ଟେକ୍ନିକାଲ ହେଲ୍ପ ଆମକୁ କରୁଛନ୍ତି। ଆମର ଏପଟ ତ ଏପଟୁ ୟୁଏସ ରୁ ଉତ୍କଳ ନାୟକ ଅଛନ୍ତି, ତାଙ୍କୁ ବି ଧନ୍ୟବାଦ କରୁଛି। ଆଉ ବରଦ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଆଗକୁ ଏଇ ପ୍ରକାର କାର୍ଯ୍ୟକ୍ରମ କରନ୍ତୁ ଆଉ ଆମକୁ ସୁଯୋଗ ଦିଅନ୍ତୁ ସ୍ୱାମୀଜୀଙ୍କଠୁ ଆଉ କିଛି ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ନମସ୍ତେ। ସ୍ୱାମୀଜୀ, ଆମେ ଗୋଟେ ଶାନ୍ତି ମନ୍ତ୍ରରେ ଶେଷ କରିବା କି? ହଁ, ପଢନ୍ତୁ ପଢନ୍ତୁ। ନାଇଁ, ଆପଣ କୁହନ୍ତୁ। ମୁଁ ପଢିବି? ଆଚ୍ଛା। ॐ द्यौः शान्तिरन्तरिक्षं शान्तिः पृथिवी शान्तिरापः शान्तिरोषधयः शान्तिः वनस्पतयः शान्तिर्विश्वे देवाः शान्तिर्ब्रह्म शान्तिः सर्वं शान्तिः शान्तिरेव शान्तिः सामा शान्तिरेधि। ସମସ୍ତଙ୍କୁ ବୈଦିକ ଅଭିବାଦନ। ନମସ୍ତେ। ଆମେ ଏଇଠିକୁ ୟୁଟ୍ୟୁବରେ ଛାଡିବାକୁ ଚେଷ୍ଟା କରିବା। ଯୋଉମାନେ ଚାହିଁବେ ପରେ ୟୁଟ୍ୟୁବରେ ଦେଖିପାରିବେ। ଏଇଟା ତ ଅଜୟ ବାବୁଙ୍କ ପାଖରେ ବର୍ତ୍ତମାନ ରେକର୍ଡିଂ ଯିବ। ଉତ୍କଳ ବି କରିଛନ୍ତି, ରେକର୍ଡିଂ କରିଛନ୍ତି ଉତ୍କଳ ରେକର୍ଡିଂ। ହଁ, ନିଶ୍ଚୟ। ମୁଁ ତାଙ୍କୁ ଆଜ୍ଞା। କରିଦେଇଛି, ସେ ଏଣ୍ଡିଂ କରିବେ ଆଉ। ହଉ।